ଛକା ମାଇଚିଆ ଭଲ ସାଙ୍ଗ ହେଇପାରିବୁ, ଭଲ ମା ହେଇପାରିବୁ, ଭଲ ସାଥୀ ହେଇପାରିବୁ, କିନ୍ତୁ କେବଳ କାରଣ ସ୍ତ୍ରୀ ସିଏ ମୋତେ ପନିକିରେ ମାରିକି ମୁଣ୍ଡ ଫଟେଇ ଦେଇଥିଲେ। ଆପଣ କ'ଣ କିନ୍ନରରେ ଯାଉଛନ୍ତି ଯେ ଆପଣଙ୍କ ସହିତ ରେଫ୍ର ଆଟେମ୍ପ୍ଟ କେବେ ହେଇଛି? ମୋ ନିଜ ବଡ଼ ବାପା ପୁଅ ତା ସହିତ ମୋର ଟିକେ ରିଲେସନ୍ ଥିଲା ଆଉ। ଫାଷ୍ଟ 500 ଟଙ୍କା ମାଗିଥିଲି, 5 ଟଙ୍କା ଦେଲେ ଗୋଟେ ପଏଣ୍ଟ। ଯେତେବେଳେ ଗୋଟେ ପୁରୁଷର ଆଉ ଗୋଟେ ପୁରୁଷ ସହିତ ଆଜ୍ଞା ଶାରୀରିକ ସମ୍ବନ୍ଧ ରଖିବାକୁ ଇଚ୍ଛା ହୁଏ ସେତେବେଳେ ସେ ଜାଣିପାରେ ଯେ ମୁଁ କିନ୍ନର ବୋଲି। ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି ଗୋଟେ ନୂଆ ପୋଡକାଷ୍ଟ ଚ୍ୟାନେଲ। ଯଦି ଆଜି ଆପଣ ପ୍ରଥମ ଥର ଦେଖୁଥିବେ ଚ୍ୟାନେଲଟି ବି ଆଉ ନୂଆ ଆଉ ଭିଡ଼ିଓଟି ମଧ୍ୟ ପ୍ରଥମ ଥର। ଟିକେ କଥା ଟିକେ ମସ୍ତି। ଆଜିର ଏ କାର୍ଯ୍ୟକ୍ରମ ଯେଉଁ ଷ୍ଟାର୍ଟ କରିବା ତ ସର୍ବପ୍ରଥମେ ଆମେ ଆଜିର ଗେଷ୍ଟ ଯିଏ ସେ ହେଉଛନ୍ତି ଜଣେ କିନ୍ନର। ଯେମିତି କଥାରେ ଅଛି ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପାଇଁ ଯଦି ଗୋଟେ କିନ୍ନରକୁ ନେଇକି ଆପଣ ଷ୍ଟାର୍ଟ କରୁଛନ୍ତି ନା ନିଶ୍ଚିତ ସେଟା ବହୁତ ଭଲ ହୁଏ ଆଉ ସଫଳ ହୁଏ। ସେଇ ଆଶା ଆଉ ଭରସାରେ ଆଜି ଆମେ ପ୍ରଥମ ଗେଷ୍ଟ ଜଣେ କିନ୍ନରକୁ ଡାକିଛୁ। ସେ କିନ୍ନର ଜଣକ ହେଉଛନ୍ତି ଚିନୁ କିନ୍ନର କୁହନ୍ତି। ଯେଉଁମାନେ କଟକରେ ଅଛନ୍ତି କଟକବାସୀ ପ୍ରାୟ ଜାଣିଥିବେ ତାଙ୍କୁ, ଆଉ ଯେଉଁମାନେ କଟକ ବାହାରେ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଚାଲନ୍ତୁ ଆଜି ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କ ବିଷୟରେ କିଛି କଥା ଜାଣିବା। ବର୍ତ୍ତମାନ ଆରମ୍ଭ କରିବା ଆମେ ଚିନୁ ସାଙ୍ଗରେ କିଛି କଥା, କିଛି ମନର କଥା, କିଛି ଆପଣମାନଙ୍କ ମନ ଭିତରେ ଥିବା କଥା ଯୋଉଗୁଡ଼ା କି କେବେ ଆପଣ କାହାକୁ ମାନେ ପଚାରି ପାରିନାହାନ୍ତି। ଆମେ ଆଜି ଚିନୁ ସହିତ କଥା ହେଇକି ଜାଣିବା ବହୁତ କିଛି। ତ ବର୍ତ୍ତମାନ ଚିନୁ ପ୍ରଥମେ ମୁଁ ତମକୁ କ'ଣ କହିକି ସମ୍ବୋଧନ କରିବି? ଗୋଟେ ପୁରୁଷ ହିସାବରେ ସମ୍ବୋଧନ କରିବି, ଗୋଟେ ନାରୀ ହିସାବରେ ସମ୍ବୋଧନ କରିବି, ନା ଗୋଟେ କିନ୍ନର ହିସାବରେ ସମ୍ବୋଧନ କରିବି, ନା ଆଜିକା ଡେଟ୍ରେ ଗୋଟେ ଚାଲିଛି ଗୋଟେ ନୂଆ ଟ୍ରେଣ୍ଡ ଟ୍ରାନ୍ସ ଓମ୍ୟାନ୍। ତ ମୁଁ କ'ଣ କହିକି ସମ୍ବୋଧନ କଲେ ତୁମକୁ ଖୁସି ଲାଗିବ? ଟ୍ରାନ୍ସ ଓମ୍ୟାନ୍। ଯେମିତିକି ସାଧାରଣତଃ ଲୋକମାନେ ବହୁତ ମାନେ ଇଚ୍ଛା ଥାଏ ତାଙ୍କର ଜାଣିବା ପାଇଁ ଏବଂ ଶୁଣିଛନ୍ତି ମଧ୍ୟ କିନ୍ନର। ଆପଣ କ'ଣ କିନ୍ନରରେ ଯାଉଛନ୍ତି? ଆମେ ଶୁଣିଛୁ ଯେ କିନ୍ନର ବହୁତ ପ୍ରକାରର ଅଛନ୍ତି କିଛି ଲୋକ କହନ୍ତି। ତ ଏଇଟା କ'ଣ ସତ ନା କିନ୍ନର କେବଳ ଗୋଟିଏ ପ୍ରକାରର? କିନ୍ନର ତ ବହୁତ ପ୍ରକାର କିନ୍ନର ଅଛନ୍ତି, କିନ୍ତୁ କିନ୍ନର ଖାଲି ଜଣକୁ ବୁଝାଏ ଏଇଟା ଆମେ ବେସିଂ କରିବା ଆଉ ସବୁ କ୍ଷେତ୍ରରେ କାମ କରିବା। ଖାଲି କିନ୍ନର ମାନେ ବେସିଂ କରିବା ମାତ୍ର ସେଇଟା ନୁହେଁ, ସୋସିଆଲ କାମ କରିବା, ମଣିଷ ସପୋର୍ଟ କରିବା, ଦୁଃଖୀ ଦରିଦ୍ରଙ୍କ କଥା ବି ବୁଝିବା। ଯେକୌଣସି ଗୋଟେ ଶୁଭ କାମ କରିବାକୁ ହେଲେ କିନ୍ନରଙ୍କ ଆଶୀର୍ବାଦ ନେଇକି ଆପଣ ଯଦି କାମ ଷ୍ଟାର୍ଟ କରୁଛନ୍ତି ନା ତାହେଲେ ସେ ଆପଣଙ୍କର ନିଶ୍ଚିତ ସଫଳ ହେବ। ବାସ୍ ସେଇ ଭରସା ଆଉ ସେଇ ବିଶ୍ୱାସରେ ଆମର ଏଇ ଟିକେ କଥା ଟିକେ ମସ୍ତି ପୋଡକାଷ୍ଟ ଚ୍ୟାନେଲଟି ଆପଣଙ୍କୁ ନେଇକି ସେଥିପାଇଁ ଆମେ ଷ୍ଟାର୍ଟ କଲୁ। ହେଇପାରେ ଆପଣଙ୍କର ବ୍ଲେସିଂ ଆପଣଙ୍କର ଆଶୀର୍ବାଦ ଆମକୁ ନିଶ୍ଚିତ ଆଗକୁ ବଢ଼େଇବ। ତେଣୁ ଏଇ ଯେଉଁ କହନ୍ତି ଯେ ମେଲ୍ କିନ୍ନର ଫିମେଲ୍ କିନ୍ନର ପୁଣି ଗୋଟେ କିନ୍ନର ଟ୍ରାନ୍ସ ଓମ୍ୟାନ୍। ଯେତେବେଳେ ଆପଣ ଗୋଟେ ଟ୍ରାନ୍ସ ଓମ୍ୟାନ୍ ହେଇଯାଉଛନ୍ତି ମାନେ ଆପଣଙ୍କୁ ଭଗବାନ ଯାହା କରିକି ଜନ୍ମ କରିଥିଲେ ମାନେ ଆପଣ ମନ ଭିତରେ କ'ଣ ଥିଲା ଆପଣ ଯେତେବେଳକୁ ଜାଣିଲେ ଯେ ମୁଁ ଜଣେ କିନ୍ନର ବୋଲି? ତ ସେ ଯେଉଁ କିନ୍ନରଟା ବୋଲି ଜାଣିଲେ ସେଟା କୋଉ ବୟସରେ ଆପଣଙ୍କୁ ଫିଲ୍ ହେଲା ଯେ ନାଇଁ ମୁଁ ଜଣେ କିନ୍ନର ବୋଲି? ମୁଁ ଷ୍ଟାଣ୍ଡାର୍ଡ 4 ରେ ପଢ଼ୁଥିଲି, ସ୍କୁଲ ଯାଉଥିଲି। ମୋର ଭଉଣୀ ମାନେ ଘରେ ଥିଲେ ବହୁତ ବଡ଼, ମୋର 3-4ଟା ଭଉଣୀ ଥିଲେ। ତାଙ୍କର ନେଲ୍ ପଲିସ୍ ଟିକେ ଲଗେଇକିନା ସ୍କୁଲ ପଳାଏ ଲୁଚିକିନା। ଯେତେବେଳେ ଟିଚର୍ସ ଦେଖନ୍ତି ମୁଁ ପ୍ରେୟାର କ୍ଲାସରେ ହାତ ଯୋଡ଼ି ପ୍ରେୟାର କରୁଥିବି ତ ନଖ ଦେଖନ୍ତି ଟିଚର୍ସ ମାନେ ନଖ କାଟୁଛୁ କି ନାହିଁ। ତୋର ମୋର ମନେ ନଥାଏ ଯେ ନେଲ୍ ପଲିସ୍ ଲଗେଇ ସ୍କୁଲ ପଳାଏ। ଟିଚର୍ସ ମୁଁ କହିବାକୁ ଗଲେ ଏବେ ମୋ ନାଁ ଚିନୁ, ସ୍କୁଲ ନେକ୍ ଥିଲା ବିନୋଦ। ସମସ୍ତେ ଏ ବିନୋଦ ତୁ କ'ଣ ଏମିତି ନେଲ୍ ପଲିସ୍ ଲଗେଇଛୁ? ମୁଁ କହିଲି ନା ଗୁରୁମା ମୁଁ ଟିକେ ଲଗେଇ ରାତିରେ ଶୋଇଗଲେ ମୋ ଫୋନ୍ ଲଗେଇ ଦେଇଥିଲି ତ ଆଉ ଲିଭିବାକୁ ରିମୁଭ୍ କରିବା ମୋ ମନେ ନଥିଲା ତ ମୁଁ ଲଗେଇକି ଆସିଛି ଭାରି। ଆଉ ତାମାନେ ମିଛ ମଧ୍ୟ କହିଛନ୍ତି ସ୍କୁଲରେ ମିଛ। ଏଟା 4th ଷ୍ଟାଣ୍ଡାର୍ଡ କଥା କହୁଛନ୍ତି? ଆଜ୍ଞା। ଆମେ ମୋ ଭଉଣୀର ଫ୍ରକ୍ ପିନ୍ଧିଦେବି। ଆମେ ବହୁତ ଚୋରି ସେତେବେଳେ ବହୁତ ଖେଳ ହୁଏ, ସେତେବେଳେ ଆମେ ଲୁଚିରେ ବି ଖେଳ ଖେଳିଲା ବେଳକୁ ମୁଁ କହିବି ମୁଁ ଭାଉଜ କ୍ୟାରେକ୍ଟର କରିବି କି ମୁଁ ଖୁଡ଼ି ହେବି କି ଗୋଟେ ମା ରୋଲ୍ କରିବି। ଏମିତି ଆମେ ବହୁତ ଚୋରି ଖେଳ ଖେଳୁ। ଛୋଟ ଛୋଟ କଡ଼େଇ ବାସନ ଆଣିକି ଥରେ ଘରକୁ ସବୁ ପନିପରିବା ଚୋରି କରି, ମାନେ କହିବାକୁ ଗଲେ 4th କ୍ଲାସରୁ ଆପଣଙ୍କୁ ଝିଅ ହେବାକୁ ଇଚ୍ଛା ଆଗ୍ରହ ବଢ଼ିଲା।
ଆଉ ଯେତେବେଳେ ମୁଁ ଚାଲିକି ଘରରେ ଯାଉଥିବି ଛୋଟବେଳେ ସମସ୍ତେ କହନ୍ତି ଆମକୁ ତ ପୁଅ ଏମିତି କ'ଣ ଚାଲି ଟାଇମ୍ ଚାଲୁଛି ଭଲ ଲାଗୁନି। ପିଲାବେଳୁ ବାବା କହିଲେ ତ ଛୁଆଟା ଏମିତି ଚାଲୁଛି ଛାଡୁ ତାକୁ ସେ ବଡ଼ରେ ତ ବୈଦିକ ବେତନ ହେଇଯିବନି ବାପା ଏଇଟା ଏକ୍ସକ୍ୟୁଜ୍ କରି କହିଦିଅନ୍ତି। ଆଚ୍ଛା ଆମେ ଜାଣିଛୁ ଆମେ ବି ଦେଖୁଛୁ ଛୋଟବେଳେ ଯେତେବେଳେ ଗୋଟେ ପିଲାଟିର ମାନେ ଏମିତି ବଦଳେ ଚରିତ୍ର ସେତେବେଳକୁ ତା ସାଙ୍ଗମାନେ ହୁଅନ୍ତୁ କିମ୍ବା ପଡ଼ୋଶୀ ଲୋକ ବି ହୁଅନ୍ତୁ ସେମାନେ କହିବା ଆରମ୍ଭ କରନ୍ତି ଛକା ମାଇଚିଆ ଏଇ ଟାଇପର ବହୁତ ପ୍ରକାରର ଲୋକ କହନ୍ତି। ମତେ ମୋ ନିଜ ବଡ଼ ବାପା ମାନେ କହିଛନ୍ତି ଯେତେବେଳେ ଟିକେ ଏମିତି ଛୋଟବେଳେ ଏମିତି ଟିକେ ହୁଏ ତ ପିନ୍ଧା ପିନ୍ଧି କରିବ ବୋଲି ନା ଏରେ ମାଇଚିଆ ଗଲେ ତୁ ହଉଛୁ ଗୋଟେ ପୁଅ ପିଲାଟା ହେଇକିନା ଛାଡ଼ିବ ଏମିତି କ'ଣ ହଉଛୁ ଗୋଟେ। ତ ଏଇ ଯୋଉ ମାଇଚିଆ ଛକା ଯେତେବେଳେ କହନ୍ତି ସେତେବେଳକୁ କଷ୍ଟ ହୁଏ? କଷ୍ଟ ମନ ଦୁଃଖ ଲାଗେ ଆଉ ଆମେ ତ ଛୋଟ ଥିଲୁ ନା କିନ୍ତୁ ଆମର ବହୁତ ମିଡିଲ କ୍ଲାସ ଘର ଥିଲୁ ଆମେ ଆମ ପାଖରେ ଆର୍ଥିକ ଧନ ନଥିଲା ଏମିତିକି ଆମ ଘରେ ଦେଖିବା ପାଇଁ ଗୋଟେ ଟିଭି ବି ନଥିଲା। ଯେତେବେଳେ ଆମେ ବଡ଼ ବାପା ବଡ଼ ମାଙ୍କର ଟିଭି ଦେଖିବାକୁ ତାଙ୍କ ଘରକୁ ଯାଉ ସେମାନେ ବହୁତ ପ୍ରକାର କଥା ବି କୁହନ୍ତି। ବଡ଼ ବାପା ଗୋଟେ ଅଛନ୍ତି ସେମାନେ ବହୁତ ପ୍ରକାର କଥା କହନ୍ତି କି ତ ବାପାକୁ କମନ ଗୋଟେ ଏମିତି ଟିଭିଟେ ନେଇ ଆସିବେ। ଆମର ବାପା ରୋଜଗାର ବହୁତ କମ୍ ତ ଆମ ପାଇଁ ପଢ଼ିବା ପାଇଁ ବହୁତ ଅସୁବିଧା ଥାଏ ତ ଆମେ କ'ଣ କହିବ ଆଣିବା ପାଇଁ ବାପାଙ୍କୁ ଆମେ ତ କହିବାକୁ ଗଲେ ନା ତ ଭାବିଲା ଦୁଃଖ ଲାଗେ ଯୋଉଟା କି କହି ହୁଏନି। ଆଚ୍ଛା ବର୍ତ୍ତମାନ ସମୟରେ ସେ ତ ଛୋଟବେଳ କଥା ବର୍ତ୍ତମାନ ସମୟରେ ଯଦି ଜଣେ ଆପଣଙ୍କୁ ଛକା କୁହେ ଜଣେ ଆପଣଙ୍କୁ ମାଇଚିଆ କୁହେ ଏବଂ ଜଣେ ଆପଣଙ୍କୁ କିନ୍ନର କୁହେ ତ ଆପଣଙ୍କୁ ଏଇ ଶବ୍ଦ ଗୁଡାକ ଆଘାତ କରେ? ବହୁତ ଆଘାତ କରେ ବହୁତ କିଛି ଆଘାତ କରି ଦିଏ ଏଇ ଛକା ଲगे क्या जा रही है इसमें କିନ୍ତୁ କୁହନ୍ତି କିଛି ହିନ୍ଦୀରେ କୁହନ୍ତି ଓଡ଼ିଆରେ କୁହନ୍ତି ଏଇ ମାଇଚିଆ ମାନେ ଯାଉଛନ୍ତି କିନ୍ତୁ ମୁଁ ଭାବେନି ଯେ ସେ ମତେ କାହିଁ କହିଲେ ବୋଲି କାହିଁ ଭାବିବି ମୁଁ ଭାବେ ଯେ ଗୋଟେ ସେଲିବ୍ରିଟି ଲୋକମାନେ ଯଦି ଗୋଟେ ହିରୋଇନ ଗୋଟେ ଟିଭି କାଷ୍ଟ ହିରୋଇନ ବାଟରେ ଯାଉଥିବେ ଲୋକ କହିବେ ଏଇଟା ଗୋଟେ ଆକ୍ଟର ଯାଉଛି ନା ଭାବନ୍ତି। ଆମେ ଯେତେବେଳେ ମୁଁ ମାର୍କେଟରେ ରାସ୍ତାରେ ଯାଉଥିବି ଲୋକ ମତେ ଅନନ୍ତି ବୋଲି ଗୋଟେ ଟ୍ରାନ୍ସଜେଣ୍ଡର କିନ୍ନରଟେ ଛକାଟେ ଯାଉଥିବି ମୁଁ ଭାବି ମୋର ଗୋଟେ ସେଲିବ୍ରିଟି। ट्रांसजेंडर हेले भी किन्नर हेले भी माइची हेले भी मनुष्य गोटे से भलिया गोटे मनुष्यटे रेस्पेक्ट कर सम्मान कर। अच्छा आउ गोटे कथा छाड़ନ୍ତୁ ए टॉपिक तो प्राय सब जगह समस्त सहित घटुची जेमते हमें जानिबा पई मु जेमते आपन को कहिल पचारली जेमते मेल कहंती किन्नर फीमेल किन्नर आ भीतर फरक कोन थाए? फरक किछि नै किन्नर तो कहले सम्मान किन्नर बट ये सर्जरी करी कि ना कोन से हम ट्रांसफॉर्म से तो अलगा कथाटी मेल किन्नर फीमेल किन्नर माने मु जेमती सुनिची बाहर साधारण ओडिशा बाहर अलगा वीडियो भी मु देखिची सेठी कहंती जे जो माने पुरुष थांती एवं तांकर धीरे धीरे झियोंकर माने जो कोन कहंती नेचर झियोंकर नेचर हे जाए तांकू मेल किन्नर बोली कहंती। आ फीमेल किन्नर माने जो माने जन्मरू भी झियो हितांती किंतु से माने कोन कन्सीव करंतीनी छुआ जन्म करि पारंती नाही तेणु तांकू फीमेल किन्नर कहंती। एटा कोन सत्य ना नाही सेमती फीमेल किन्नर बोली किछि न थाए केवल मेल ही किन्नर थांती ना सेमती तो न थाए तेणु ए जो कथाटी उठुची एटा एक्चुअली भूल कथाटी तले आज्ञा। अच्छा किन्नर तो पहले किन्नर से मेल हो कि फीमेल हो किन्नर तो किन्नर ना। अच्छा ये तो गला आपन को कथा जेमती कहिले 4th क्लास रु आपन जानिले जे आपन जने धीरे धीरे आपनकर माने ये बढ़िल था माने कोन झियों को प्रति झियो पिला भलिया आपनकर चरित्र बदलिबा लागिला आपन केबे फील कले जे नै मु जने प्रकृति रे किन्नर को बयस रे? मु जतले मैट्रिक एग्जाम दे सैली मैट्रिक परे ओके कहना मत घर रही भल लागलानी। अच्छा मत मैंने विचलित गला मत बिल्कुल घर भल लागले संध्या हेले मु आसी बाहर बुलुथि घर पसंद लागेनी। आ किछि एमती मो सांग थिले जे से झारखंड रे रुहंती से जतले आसंदी माने दशहरा फेस्टिवल हेले आ कि बालियात्रा हेला कोन कटक रे बहुत किछि पर्व होई ना से आसंदी बुलिया पई ताने देखा होई मो सतो से कौनसी भी मते डाकंदी तू एठी कमाई जाउछु आसंदी बहुत दुख रे चलुछु आस हम संग जीवु 20 पैसा कमाइबु रोजगार करिवु। नहीं अपन जानिले केमती जे मु किन्नर बोली कोन माने से फीलिंग्स ता कोन फीलिंग्स ता कोन हला मते सत्य कथा हां से सत्य कथा तो जानिबा पई हम एठी बसते झियो मान पसंद ना गन लागंतनी बसिया ता संग उठिबा भल लागंतनी मते बॉयज बे बहुत भल लागन। अच्छा ता संग गप्पीबा संग साथी हेबा अच्छा स्कूल लाइफ रे अलका डेबेटर गोटे पूरा खोलम खोला कथाटे कहंतु बहुत लोक आमे देखिछु पॉडकास्ट रे भी बहुत माने बुलेई बंके करी कहंती आमे आपन गोटे सत्य जानिया को चाहूछु तेनु करे आज ए पॉडकास्ट करूचे आज्ञा। जेतो बेले गोटे पुरुषर आउ गोटे पुरुष सहित शारीरिक संबंध रखिया को इच्छा हुए सेतो बेले से जानि पारे जे मु किन्नर बोली ना सेमति तो नाही सेटा पर त मते
ନଲେଜ ନାହିଁ। ନାଇଁ ଆପଣଙ୍କୁ ସେତେବେଳେ କଣ ଗୋଟେ ପୁରୁଷ ସହିତ ବନ୍ଧୁତା କରିବାକୁ ଇଚ୍ଛା ହେଲା ବୋଲି ଆପଣ ଭାବିଲେ କିନ୍ନର ନା ନାଇଁ ଗୋଟେ ପୁରୁଷ ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ ଇଚ୍ଛା ହେଲା? ଏଇଟା ଖୋଲିକି କୁହନ୍ତୁ। ଆକ୍ଚୁଆଲି ଖଣ୍ଡ ପୁରୁଷ ମନ ନାରୀ ପୁରୁଷ ଦେହ ନାରୀ ମନ, ଯାହା ନାରୀ ପାଖରେ ଫିଲିଂସ ଥାଏ ସେ ଫିଲିଂସ ଆମ ପାଖରେ ବି ଥାଏ। ଆଚ୍ଛା, ଯୋଉଟା କି ଆପେ ଆପେ ହେଇଯାଏ। ଯେମିତି ଗୋଟେ ପୁଅ ଦେଖିଲେ ଆମକୁ ଭଲ ଲାଗେ। ଆଚ୍ଛା, ତା ସହିତ ମିଶିବା ଦେଖିବାକୁ ଭଲ ଲାଗେ ଯେ ଦେଖିବାକୁ ତ ନିହାତି ଭଲ ଲାଗିବ, ଗୋଟେ ଝିଅଟେ ଗୋଟେ ପୁଅକୁ ଦେଖିବାକୁ ଭଲ ଲାଗିବ। କିନ୍ତୁ ମୁଁ ଜାଣିଛି ଯୋଉମାନେ କିନ୍ନର ବୋଲି ମୁଁ କହୁଛି, ଯୋଉମାନେ କିନ୍ନର ବୋଲି କୁହନ୍ତି ସେମାନଙ୍କର ବଡିରେ କମନ ଲୋକଙ୍କ ହିସାବରେ ସାଧାରଣ ଲୋକଙ୍କ ହିସାବରେ ସେକ୍ସୁଆଲି ତାଙ୍କର ବହୁତ ଇଚ୍ଛା ଶକ୍ତି ଥାଏ ଅଧିକ। ମାନେ ଗୋଟେ ସାଧାରଣ ଗୋଟେ ପୁଅର ଯେମିତି ଗୋଟେ ଝିଅ ପ୍ରତି ଥାଏ ଆକର୍ଷଣ, କିନ୍ତୁ ସେ ଚାହିଁଲେ ସେଟା କମେଇ ଦିଏ। କିନ୍ତୁ ଗୋଟେ କିନ୍ନର ଗୋଟେ ପୁଅକୁ ଦେଖିଲେ କିନ୍ତୁ ତାର ଇଚ୍ଛା ଶକ୍ତି ଆହୁରି ଅଧିକ ବଢିଯାଏ। ଏଇଟା କଣ ସତ? ହଁ, ତ ସେଇ ପାଇଁ ମୁଁ ଜାଣିବାକୁ ଚାହୁଁଥିଲି ଯେ ଯେତେବେଳେ ଆପଣ ନିଜେ ଫିଲ୍ କଲେ ଯେ ମୁଁ ଜଣେ କିନ୍ନର ବୋଲି ଯୋଉ 10th ପରେ, ସେତେବେଳକୁ କଣ ଆପଣଙ୍କୁ ସତରେ ଇଚ୍ଛା ହେଇଥିଲା ଯେ ପୁଅଙ୍କ ସହିତ ଶାରୀରିକ? ଏଇଟା ଲୁଚେଇବାର କିଛି ନାହିଁ, ଗୋଟେ ଜାଣିବା କଥା ଯେ ଗୋଟେ ପୁଅ ସହିତ ସେଟା ଗୋଟେ ଖୋଲିକି କୁହନ୍ତୁ କେମିତି ହେଇଥିଲା ଆଉ କୋଉ ପୁଅ ସହିତ ନା ନ ନେଲେ ବି ସେ ଇନସିଡେଣ୍ଟ ଟା ଆମକୁ ଟିକେ କୁହନ୍ତୁ। ସେଟା ତ ଗୋଟେ କଥା ଯୋଉଟା କି ସ୍କୁଲରେ ପଢିଲା ବେଳେ ସାଙ୍ଗଟା ଥିଲା, ତା ନା ତ କହିପାରିବିନି, ସେ ବି ମ୍ୟାରେଜ ହେଇସାରିଲାଣି। ଆଚ୍ଛା, ତା ସହିତ ମୋର ଟିକେ ରିଲେସନ ଥିଲା ଆଉ। ଆଚ୍ଛା, ହଁ ଆଜ୍ଞା, ମାନେ ସେଟା ଇଚ୍ଛା ଥିଲା ଆପଣଙ୍କର, ସେମାନେ ଯୋଉ ସେଇଠୁ ଆପଣ ଫିଲ୍ କଲେ ଯେ ନାଇଁ ମୁଁ ଜଣେ କିନ୍ନର ବୋଲି। ତାମାନେ ଆମେ ଏଇଠୁ ଜାଣିବା ଯେ ଗୋଟେ ଆଚ୍ଛା, ଆଜି କାଲିକା ମୁଁ ଦେଖୁଛି ବହୁତ ପିଲାମାନେ ସେ ନିଜକୁ ଟ୍ରାନ୍ସଜେଣ୍ଡର ବୋଲି ଭାବି ସାରିଲେଣି କମ ବୟସରୁ। ମାନେ ସ୍କୁଲ ଏଜରୁ ପୁଅ ମାନେ ମୁଁ ଦେଖୁଛି ସେମାନେ ନିଜକୁ ବଦଳେଇବାକୁ ଚେଷ୍ଟା ନ କରିକି ସେମାନେ ନିଜକୁ ଭାବି ନେଲେଣି ଯେ ଆମେ ଟ୍ରାନ୍ସଜେଣ୍ଡର ବୋଲି। ତ ଆପଣଙ୍କ କହିବା ଅନୁସାରେ ମତେ ଟିକେ ଏତିକି ବତାନ୍ତୁ ଯେ ସେ ଯୋଉ କମ ବୟସର ପୁଅ ମାନେ ଯୋଉମାନେ ବର୍ତ୍ତମାନ ନିଜକୁ ଭାବିଲେଣି ଯେ ନାଇଁ ଆମେ କିନ୍ନର ବୋଲି, ସେମାନେ କଣ ପୁଅ ହିସାବରେ ରହିପାରିବେ ବର୍ତ୍ତମାନରୁ ଚେଷ୍ଟା କଲେ ନା ନାଇଁ ସେ ବଦଳି ଯିବେ ଭବିଷ୍ୟତରେ? ଆମ ମତରେ ବଦଳି ଯିବାଟା ବହୁତ ଭଲ, କାହିଁକି ନା ଏଇ ଲାଇଫଟା ବହୁତ ଷ୍ଟ୍ରଗଲ ଲାଇଫଟା। ଆଉ ଯେମିତି ଅଛନ୍ତି ସେମିତି ଥାଆନ୍ତୁ, ତାଙ୍କ ଲାଇଫରେ ବହୁତ ଭଲରେ ସେମିତି ବଞ୍ଚି ବି ପାରିବେ, କିଛି ଟେନସନ ନାହିଁ। ସେମିତି ରହିବା ତାଙ୍କ ପାଇଁ ଭଲ ପାର୍ଟନରସିପ ସେମାନେ ଚୁଜ୍ କରିପାରିବେ, ତାଙ୍କ ଲାଇଫରେ ଯୋଉଟା ପସନ୍ଦ ସେ କରିପାରିବେ, ଯୋଉଟା ଅଧିକା ଲଢ଼େଇ ସେମାନେ ନିଜେ ବି କରିପାରିବେ, ଖୁସି ରହିପାରିବେ ସେମାନେ। ଆଚ୍ଛା, ଆମେ ଆପଣଙ୍କ ବିଷୟରେ ଯେତିକି ଖବର ପାଇଛୁ ଯେ ଆପଣ ଅଲରେଡି ଅପରେସନ କରିସାରିଛନ୍ତି ଏବଂ ନିଜକୁ କମ୍ପ୍ଲିଟ ସ୍ତ୍ରୀ ବୋଲି ଝିଅ ବୋଲି ମାନେ କରିସାରିଛନ୍ତି। କାହିଁକି କଲେ ଏମିତି, ଆଉ ଏଇଟା କେବେ ଇଚ୍ଛା ହେଲା, ଆଉ କଣ ପାଇଁ, କାରଣଟା କଣ ଥିଲା? ମୋର ତ ବହୁତ ମାନେ ଯେତେବେଳେ ମୁଁ ଜାଣିବା ପାଇଲି ଯେ ମୁଁ ଟ୍ରାନ୍ସ ଓମେନ୍ ହେବାକୁ ଚେଷ୍ଟା କରୁଥିଲି, ଯେହେତୁ ମୁଁ କିନ୍ନର ହେଇସାରିଥିଲି, ମୋର ଭାରି ଇଚ୍ଛା ହଉଥିଲା ଯେ ମୁଁ ଗୋଟେ ଫିମେଲ ଟାଇପର ହେବି। କାହିଁକିନା ଫିମେଲ ଟାଇପର ଏମିତି ଗାଧୁଆନ୍ତି, ବାଥରୁମ ଟଏଲେଟ ଗାଧାନ୍ତି, ଏମିତି ଫିମେଲ ଭଳିଆ ବ୍ୟବହାର କରନ୍ତି। ମୋର ଭାରି ଇଚ୍ଛା ହେଲା ଯେ ଏମିତି କେତେ ଦିନ ଏମିତି ରହିବି, ଭଲ ଲାଗୁନି। ସେଠୁ 2020ରେ ମୋ ଭଉଣୀର ମ୍ୟାରେଜ ସରିଲା। ତ ଘର ଲୋକ ପଚାରିଲେ ନ ପଚାରିଲେ ବି ମୁଁ ଘରକୁ କିଛି ବି ପଠାଏ, ଯେହେତୁ ବାପା ମା ଅଛନ୍ତି ନା ମୋର। ତ ସେ କାହାକୁ ଅନେଇବେ, ତାଙ୍କ ଆଶା ସେମାନେ ମତେ ପଚାରନ୍ତୁ କି ନ ପଚାରନ୍ତୁ, କିନ୍ତୁ ମୁଁ ପଚାରେ ତାଙ୍କ ମାନଙ୍କୁ ଏଇଥିପାଇଁ ଯେ ବାପା ମା କେମିତି ଖାଇବେ କଣ ପିଇବେ, ମୁଁ ପଠାଏ ପଇସା ପତ୍ର ଘରକୁ କିଛି ବି। ସେମାନେ ମତେ ନ ପଚାରନ୍ତୁ, କିନ୍ତୁ ମୋର କର୍ତ୍ତବ୍ୟଟା ମୁଁ କରିବି, ଯେହେତୁ ଜନ୍ମ ସେମାନେ ଦେଇଛନ୍ତି ବାପା ମା। ତ ଭଉଣୀ ମ୍ୟାରେଜ ଥାଏ, ମୁଁ ଭଉଣୀ ମ୍ୟାରେଜ କୁ ମୁଁ ଯାଇଥାଏ। ଦିନେ ଏମିତି ଭଉଣୀ ମ୍ୟାରେଜ ବେଳକୁ ସବୁ ଠିକ ଠାକ ହେଇଗଲା, ମତେ ଘରେ କହିଲେ କି ତୁ ପୁଅ ପିଲା ଡ୍ରେସ ପିନ୍ଧି ଘରକୁ ଆସିବୁ। ହଁ, ଏଇଟା ସେଇ 27 କି 28 ଏଜ ହବ ମୋର। ଭଉଣୀ ମ୍ୟାରେଜ ବେଳକୁ ମତେ ଘରେ ଲୋକ କହିଲେ, ବାପା କହିଲେ କି ଯଦି ତୁ ଭଉଣୀ ମ୍ୟାରେଜକୁ ଆସିବାକୁ ଚାହୁଁଛୁ ତୁ ପୁଅ ପିଲା ଡ୍ରେସ ପିନ୍ଧିକି ଆସିବୁ, ନହେଲେ ତୁ ଆସିପାରିବୁନୁ। ଯେତେ ଟଙ୍କା ପଠେଇଲେ କଣ ହେଲା, ତୁ ଆସିବାକୁ ପଡିବ ସେମିତି। ସେତେବେଳେ ଆପଣ ଅଲଗା ରହୁଥିଲେ? ଅଲଗା ରହୁଥିଲି, ଯେହେତୁ ମୋ ଭଉଣୀର ଭବିଷ୍ୟତ ମୋ ବାପା ମାଙ୍କ ହାତରେ ବି ମୋ ବି ହାତରେ ବି ଅଛି। ଭଉଣୀର ମ୍ୟାରେଜ ଟା ଆଗ ଦେଖିବାକୁ ଗଲେ ମତେ କରିବାକୁ ପଡିବ ନା, ଯେହେତୁ ମୋ ବଡ ଭାଇ ରୋଜଗାର କରେନି, ଘରେ କିଛି ସେ ଦିଏନି, ତ ମତେ ସବୁ କିଛି ମୋ ଘର ଉଠେଇବାକୁ କିଛି ପଡେ। ସେମାନେ ନ ପଚାରନ୍ତୁ, କିନ୍ତୁ ମୁଁ ପଚାରେ ସବୁ ଜିନିଷ ପଠାଏ ତାଙ୍କୁ ପଚାରେ। ତ ଯେତେବେଳେ ମୁଁ ଘରକୁ ମୋ ଭଉଣୀ ବାହାଘର ଦିନ ଗଲି, ମାର୍କେଟିଂ ସବୁ କରିବା ସହିତ ବି ମୁଁ ଗୋଟେ ଟ୍ରାକ୍ ପ୍ୟାଣ୍ଟ, ଗୋଟେ ଫୁଲ ସାର୍ଟଟେ, ଆଉ ଗୋଟେ ମଙ୍କି କ୍ୟାପଟେ, ଗୋଟେ ବ୍ୟାଗ କଣ୍ଡକ୍ଟର ବ୍ୟାଗ ଥିଲା, ଗୋଟେ ମୋ ପଇସା ରଖିକିନା ଘରକୁ ଗଲି। ମୁଁ ତ ସବୁ ଏମିତି ପୁଅ ଯାଆନ୍ତି ଘରକୁ, ସେମିତି ଗଲି। ଭଉଣୀରେ ସବୁ କାମ କଲି, ସବୁ କାମ କଲି। ମୋ ଭଉଣୀରେ ସବୁ କାମ କଲା ପରେ ଭଉଣୀ କଲା କି ମତେ କିଛି ଚିହ୍ନି ନାହାନ୍ତି ସେଠି, ଯେମିତି ଦୁଃଖ ଲାଗିଲା। ସେଠି ଗାଈ ଗୋରୁ ଯେମିତି ଖଟନ୍ତି ସେମିତି ସେଠି ମୁଁ ଖଟୁଥାଏ।
ମାନେ ଗୋଟେ ପୁଅ ହେଇକି ଖଟିଛନ୍ତି ଆପଣ? कोई खटेची आ बहुत किछि भी बन बार खर्च भी करिछि। अच्छा सब कला पर लास्ट संध्या हे गला भणी जते सासु को चली गेले अरे संध्या बिना से घर आसी बहुत कांदी छी भी जे मन जीवन टा। अच्छा सेते बेले आपन को गोटे ट्रांसजेंडर हिसाब रे से माने ग्रहण करि नथले कहतले तते गोटे पुओ होई की रही की तो जो भौणी रो भागर को रहयो पड़िबो तो जेते बेले आपन ता पूर्वरु आपन झियो होई की भी रहिथिले ता पूर्वरु तो जो माने आगरु झियो होई की देखिथिले एवं तापर आपन को गोटे पुओ अवस्था रे देखिले से जगह रे निश्चित आपन को पचारिथिबे अरे तू काहे की झियो होई की बुल्लुचु मार्केट देखला निजो भौणी भागर रे आसी पुओ होई की रचु सांग साथी को कथा। हां तापर मो कहिली जे एटा मो भौणी बाहर फ्यूचर टाइप था। अच्छा ता फ्यूचर के मो हतर अछि दोसी बाहाई गेला पर मो लाइफ रे मो कोनटा करिस रे मो पर्सनल मैटर टा देन ता संसार का बसे मत दरकार। अच्छा भौणी जीवन यदि घर रहि गेले लोक केमते कथा कोन सेरा बहुत कष्ट लागे मो लाइफ रे मो दुख कष्ट सही परिबी ताको की कहले कम से सही परियो की तो से झियोटे ना त का घर से बहु भी हबो। सेतो बेला आपण कोन जॉब करथिले? सेतो मैं जॉब कछि करनते मु जॉब करथिली 2007 रे करथिले गोटे कॉस्मेटिक दुकान में काम करथिली जला स्कूल पढा छाडी कि ना गोटे कॉस्मेटिक दुकान में काम करथिली कटक रे हमर रेवेन्सा कॉलेज में अछि से भाई भी बहुत भलो एबे भी देखिले बहुत सम्मान करंती आ मते देखिले मते डाकंती केबे भी मते डाकंती ने चिन्नु बोली कि ना से एबे भी देखिले डाकंती विनोद बोली कि ना काहे ना बहुत भल लागे के तमें छोट तक तू भी कहना ना भी नेबी ना भी देवी ना हूँ नितुना भाई कॉलेज के दुकान अच्छी शारदा बेंगल्स ताणी मंदिर सामने बड़ भाई ना जितेंद्र साहू जितु भाई मोर से बड़ा भाई हे बहुत भल आज पर्यंत से मतलब एक्सपर्ट सम्मान देखते कि निज प्रति पर भावी ना निज घर गोटे सदस्य भावी जोटा कि मो निज लोक जी आपण से कष्ट कला बेले से दी भाई जाक मत बहुत सम्मान बहुत आपण देते। अच्छा जो मु जेमते पचारथिली जस्ट के पूर्वरु आपन को जे आपण जो निजर बॉडी रो चेंज कले जो ऑपरेशन हेले मतलब ता विषय रे ता प्रोसीजर केमिति इच्छा हला ताको केमिति कले से विषय रे टिके जणातु। जेतले मो लेन समय जेतले हमर संग माने ऑपरेशन हे सातले ताको देखि मते ईर्ष्या होय। अच्छा जेमति से माने एमति हे गचंदी मु कई एमति हेनी मते भलो लागुनी मु भी हेमति हे जी भलो लागिवो। अच्छा आ जा हो माने एमति हे गने सुंदर लागले केना टिके जेंडर चेंज कला परे माने फेस जहा के थाए और आउरी ग्लैमर आसी जाए स्किन भी बहुत भल देखा जाए तार प्रोसीजर कोन थाए एति पई सरकार कोन अनुमति दै छै? ना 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 सरकार का तो कोन से अनुमति न थाए किसी का सपोर्ट न थाए। अच्छा हमें निजे रोजगार के संचय के रखि थाउ आज्ञा तो सेथु से पैसा काढ करके ना निजे सर्जरी करे पई हमें अबगास थाउ। अच्छा केते टंका पर्यंत खर्च हुए आपन कर सर्जरी रे आ केते दिन लागे एंती प्रोसीजर आरो? मो तो मु कहबी मोर 2020 रे हेतिले। अच्छा मोर सर्जरीटा दिल्ली रे। अच्छा एंड डॉक्टर नरेंद्र कोष्टी मो से करथिले मोर पाखा पाखी 4 लाख खर्च हेतिले। एथरे कोन माने पुओकर जो प्राइवेट पार्ट थाए से पार्ट टा को रिमूव करा जाए सेटा तो कहि हबनी नहीं नहीं सेटा जानि आज कल ओपन कहउछन एथरे किछि नहीं माने जानिबा कथा जे पुओकर प्राइवेट पार्ट टा को रिमूव कर दिया जाए। हां सेटा आउ सब कोन टाइप को टाइप ऑपरेशन हुए जेमति भी पूरा बॉडी तो हां सेटा जानिबा कथा आज कल पॉडकास्ट मींस आपण भाबंतुनी ओपनली कहंतु जो कथा गुडा आपण शेयर करियो लोक भी जानिबे बेस सर्जरी करंती हमर हां हमर जे लिंग परिवर्तन करी कि ना आज्ञा हमर पुर झियो होंती ट्रांस वुमेन होंती सेटा बहुत किछि हमर चले हमर हे गला कितने दिन लगी जाए आ प्रोसीजर? हमर 41 दिन लग जाए ऑपरेशन। हां हमर ऑपरेशन तो हुए दिन तो 4-5 दिन तक कष्ट लागिबो आज्ञा किंतु हमर डिटेल्स अछि आज्ञा हमें 40 दिन से घर रहू। हां जतबे तुमको लागिला जे घरे के भल पाउ नांती कि तुमको की सपोर्ट करू नांती तापर तुमे घर बाहर लबो दे तापर घर बाहर की गल्लो कोआडे नहीं एक्चुअली घर बाहर गोटे रीजन भी अछि हमर हां जेटा कि हम घर आर्थिक अवस्था बहुत खराब थिला। अच्छा हमर रोजगार बहुत कम थिला। अच्छा आ माने पैसा पत्र बहुत कम माने कि हमर चलिया बहुत खराब थिला। अच्छा हम घर माने त माने आपण प्रथमे रोजगार करबा ये रे आपण बाहरले अच्छा जो रोजगार बाहरली प्रथम दुकान काम करथि दुकान जो कामटा करथि पैसा के रोजगार मास करे मु स्टार्टिंग रू 1500 टका काम करथि दुकान। अच्छा टंका 1500 पे हम डेली 2 टाइम जीबी 2 टाइम आसीबी माने छात्र जीवास हो जाए। अच्छा एटा कोन मसिया रे कथा? एटा होची 2008 वर्ष कथा हम कहूची। अच्छा एते कथा हम कहूची 2 वर्ष काम कला परे
ପଇସା ପୋଷେଇଲାନି ମତେ ସେଠି ସମ୍ମାନ ମିଳିଛି ସବୁ କିଛି ଭଲ ମିଳିଛି କିନ୍ତୁ ପଇସା ପୋଷେଇଲାନି ମତେ ସେତେବେଳକୁ କିନ୍ତୁ ଜବାନ ଭଉଣୀ ବାହାଘର ପରେ ବସିଲା ସେତେବେଳେ ଗୋଟେ ଝିଅ ଆଉ ହେଇକି ଦୋକାନରେ କାମ କରୁଥିଲେ ନା ଗୋଟେ ପୁଅ ହିସାବରେ କାମ ପୁଅ ହିସାବରେ କାମ କରୁଥିଲେ ସେତେବେଳେ ଦୋକାନ ଗୋଟେ ପୁଅ ହିସାବରେ ଯଦି ଦୋକାନ କାମ କରି ଯଦି ଯାଏ ସେତେବେଳେ ମୁଁ ନଖରେ ନେଲ୍ ପଲିଶ ଲଗେଇଥିବି ଟିକେ ଆଇବ୍ରୋ ସେଟ୍ କରିଥିବି ଆଉ ଲିପ୍ ବାମ୍ ଲଗାଇ ଦବ ସବୁ ଲିପ୍ ବାମ୍ ଆସେ ଭ୍ୟାସଲିନ୍ ଲିପ୍ ବାମ୍ ଲିପ୍ ବାମ୍ ଲଗେଇ ଦୋକାନରେ ରୁହେ ମୁଁ କଷ୍ଟମ ଡିଲିଂ କରେ ମୋ ଡିଲିଂ ବି ବହୁତ ଭଲ ପାଆନ୍ତି ଆସିକି ଆକ୍ସେପ୍ଟ କରନ୍ତି ସେତେବେଳେ ଲୋକ ଜାଣିଲେନି ଯେ ଆପଣ ଜଣେ କହନ୍ତି ଟିକେ ପଛରେ ଗପନ୍ତି ଶୁଣେ କିଛି କହେନି ଶୁଣନ୍ତି ମତେ ପଇସା କମେଇବା ଆସିଛି ନା ପଛ ଶୁଣିଲେ ହେଲେ ଲାଭ ହବନି କିଛିଟା ମୋ କିନ୍ନର ସାଙ୍ଗମାନେ ଥିଲେ ଦୋକାନରୁ କିଣିବା ପାଇଁ ଆସନ୍ତି ହେଲା ସେଠିକା ସେମାନେ କହନ୍ତି ତୁ ଏଠି ଏତେ କମ୍ ପଇସାରେ କାମ କରୁଛୁ ପୋଷଉଛି କ'ଣ କରିବା ଘର ଫ୍ୟାମିଲି କଟକ ତମ ଘର ଯେତୁ ମୁଁ ତ କୁଆଡ଼େ ଛାଡ଼ିକି ଯାଇପାରିବି ନା କୋଉଠି ରହିବି ଗଲେ ସେ ଆଉ ଯେତେବେଳେ ମୋ ଝାଡ଼ଖଣ୍ଡ ସାଙ୍ଗ ଆସିଥିଲେ ଆସନ୍ତି ବୁଲିବା ପାଇଁ ସେମାନେ ବି କିନ୍ନର ସେମାନେ ବି କଟକର ପିଲା ସେ ବାହାର ଜାଗା ଆଗରୁ ସେଟେଲ ହେଇଗଲେଣି ନା ଆସନ୍ତି ବୁଲିବା ଡାକନ୍ତି ତ ମୋ ସାଙ୍ଗ ଗୋଟେ କଟକରେ ଅଛି ମିଠି ବୋଲି ସାଙ୍ଗ ଗୋଟେ ତାଙ୍କ ଘର ଅଛି ବଣିଆ ସାହି ହେଲା ସିଏ ମତେ ଫାଷ୍ଟ ନେଇକିନା ଗଲା ଝାଡ଼ଖଣ୍ଡ ମୁଁ ତା ସହିତ ଲୁଚିକିନା ଝାଡ଼ଖଣ୍ଡ ପଳେଇଲି ଫାଷ୍ଟ ଓଡିଶା ମତେ କି ଦେଖିଦେବେ ବାଡେଇବେ ବାପା ମାର କହିଦେବେ ଗାଳି ଖାଇବି ତ ମୁଁ ଘରେ କିଛି ନ ଜଣେଇକିନା ମୁଁ ଏମିତି ରାତିରେ ଉତ୍କଳ ଗାଡିରେ ସାଙ୍ଗ ମିଠି ସାଙ୍ଗରେ ପଳେଇଲି ଝାଡ଼ଖଣ୍ଡ ଚାଲିଗଲି ସେଠି ମର୍ଣ୍ଣିଂ ରେ ପହଞ୍ଚିଲି ସମସ୍ତେ କହିଲେ ଖୁସି ହେଇଗଲେ ଏଇ ପିଲାଟା କିଏ ଛୋଟ ଛୁଆଟେ ଛୋଟବେଳେ ସେତେବେଳେ ସେଇ 16 ବର୍ଷ 17 ବର୍ଷ ଥିଲା ବହୁତ ଛୋଟ ପଇସା ଡର ବି ତ ନିହାତି ଲାଗୁଥିବ ନା ଏ ବୟସରେ ଘର ଛାଡି ଯିବା କଟକ ବି ନୁହଁ ଗୋଟେ ଓଡିଶା ଯେତେବେଳେ ମୁଁ ଟ୍ରେନରେ ଫାଷ୍ଟ କେବେ ମୋ ଲାଇଫରେ ଟ୍ରେନରେ ବସିନଥିଲି ଟ୍ରେନରେ ବସି ଛାତି ଖାଲି ଥରିଲା ଟିଟି ପିଟି ଆସନ୍ତି ନା କାଳେ ବାଡାନ୍ତି ଟିଟି ମାନେ ଶୁଣିଛି ସେତେବେଳକୁ ବିନା ଟିକେଟରେ ପଳେଇଥିଲେ ହଁ ବିନା ଟିକେଟରେ ଯାଇଛୁ ଆମେ ଟିଟି ଯେତେବେଳେ ଆସିଲା ଆମକୁ ଦେଖିଲା କିଛି କହିନାହାନ୍ତି ଯେ କିନ୍ନ ମାନେ ବସୁଛନ୍ତି ସେ ପଳେଇବେ ଆଉ ଆମେ ସେଇ ହିସାବରେ ଆମେ ଆସିଲୁ ମୁଁ ସକାଳ ମର୍ଣ୍ଣିଂ 5ଟାରେ ହବ ଆସି ଟାଟାନଗର ଝାଡ଼ଖଣ୍ଡରେ ପହଞ୍ଚିଗଲି ପହଞ୍ଚିଲା ରୁମ୍କୁ ଗଲି ଗାଧୁଆ ପାଧୁଆ କଲି ମୋ ଚୁଟି ଉଠି ନଥିଲା ୱିକ୍ ଲଗାଇକିନା ମୁଁ ଯେତେବେଳେ ଆସିଲି ଟ୍ରେନ୍ ମାଗିବା ପାଇଁ ଆସିଲି ପ୍ରଥମେ ଆପଣ ଟ୍ରେନରେ ମାଗିବା ଆରମ୍ଭ କଲି ଯେତେବେଳେ ଟ୍ରେନ୍ ମାଗିବାକୁ ଆରମ୍ଭ କଲି ମତେ ନେଇକିନା ଗଲେ ମତେ ମାଗିବା ମତେ ହିନ୍ଦୀ ଜାଣୁନଥିଲା କହିବା କେମିତି କହନ୍ତି ମୁଁ ଯଦି ଅଧା ଓଡ଼ିଆ କହିଲେ ଅଧା ହିନ୍ଦୀ କହୁଥିଲି ତେଣୁ ମତେ ସେ ଫାଷ୍ଟ 5 ଟଙ୍କା ଦେଲେ ଗୋଟେ କଏନ୍ଟେ ମୁଁ କହିଲି 5 ଟଙ୍କା ଦେଲେ କ'ଣ ତାକୁ 10 ଟଙ୍କା ମତେ 5 ଟଙ୍କା ଦେଉଛନ୍ତି ସେମାନେ ସିନିୟର ନା ଜୋରରେ ତାଳି ମାରିକି ମାଗୁଛନ୍ତି ଆସୁନଥିଲା ମୁଁ ତ ମତେ ମାଗିଲି 5 ଟଙ୍କା ଫାଷ୍ଟ ଦେଲେ 5 ଟଙ୍କା ଦେଲେ ଏମିତି ହେଇ ମୁଁ ଫାଷ୍ଟ ଥର ମୋର ମାଗିଥିଲି ଗୋଟେ ଗାଡ଼ିରେ ଖତ ଅଦା କରୁଛି ଫାଷ୍ଟ 500 ଟଙ୍କା ମାଗିଥିଲି ଫାଷ୍ଟ 500 କେତେ ଟଙ୍କା ମାଗିଥିଲି ସେ ପଇସା ମୁଁ ପାଖରେ ରଖିଥିଲି ଜଣେ 500 ଟଙ୍କା ବି ଦେଇଛନ୍ତି 500 ଟଙ୍କା ନୁହେଁ ଟୋଟାଲ ମାଗିକି 500 ଗୋଟେ ଦିନରେ ଆପଣଙ୍କର ରୋଜଗାର 500 ଟଙ୍କା ଯଦି 500 ଟଙ୍କା ମୁଁ ପାଇଲି ସେମିତି ପଇସା ବଢିବ ମୁଁ ଜାଣିଛି ମୁଁ ଏମିତି ମୋର ନିଶା ହେଇଗଲା ମୁଁ ସକାଳ ହେଲେ ମାଗିବାକୁ ଯିବି ସକାଳ ହେଲେ ଟ୍ରେନ୍ ମାଗିବାକୁ ଯିବି ପଇସା କମେଇବାର ଅଛି ସେତେବେଳେ ଆପଣ ଝାଡ଼ଖଣ୍ଡରେ ରହୁଥାଏ ଏମିତି ମାଗିଲା ଭିତରେ ମୁଁ 7ରେ ରହିଲି ବାପା ମତେ ଘରୁ ଫୋନ କରନ୍ତି ଯେତେବେଳେ ମୁଁ ଉଠାଏ କୋଉଠି ଅଛୁ ତୁ ଘରକୁ କେତେବେଳେ ଆସ କୁଆଡେ ଯାଇଛୁ ତୁ କ'ଣ କରୁଛୁ ମୁଁ ଇଚ୍ଛାରେ ଗୋଟେ କହିଲି ଯେ ମୁଁ ଟାଟା ନଗରରେ ଅଛି ଆଉ ଟାଟା ପ୍ଲାଣ୍ଟରେ ଚାକିରି ପାଇଛି ଆଉ ମାସକୁ ଦରମା 20,000 ଟଙ୍କା ମୁଁ ଏଇ କଥା ବାବାଙ୍କୁ କହିଥିଲି ଘରେ ବି ଖୁସି ହେଇଯାଇଥିବେ ନିହାତି ହଁ ଖୁସି ହେଇଥିଲେ ଯେତେବେଳେ ମୁଁ ଘରକୁ ଫେରିଲି ଖାଲି ରେଚା ପଇସା ନେଇକି ଆସିଥିଲି ହେଲା ହଁ ସେଇଟା ହିଁ ଧରା ପଡ଼ିଗଲି ଆସିଲି ଘରକୁ ସେତେବେଳେ ନୋଟ ମତେ କାହାକୁ ନୋଟ ମଗେଇବି ମୁଁ ରେଜା ପଇସା ଧରିକି ଆସିଥିଲି ସେଠିକାର ଯିଏ ଗୁରୁ ଥିଲେ ତାଙ୍କୁ କିଛି ପଇସା ତାଙ୍କ ରହିଥିଲି ମୁଁ କିଛି ଅମାନତ ଦେବା ପାଇଁ ଏଇ ଯୋଉ ଗୁରୁ କଥା କହିଲେ ଏଇ ଗୁରୁ କଥାରୁ ଗୋଟେ କଥା ଯେତେବେଳେ ଜଣେ ଆମେ ଜାଣିଛୁ ଟ୍ରାନ୍ସଜେଣ୍ଡର ମାନେ କ'ଣ କରନ୍ତି ଜଣକୁ ଗୁରୁଙ୍କୁ ପାଖକୁ ଯାଆନ୍ତି ଏବଂ ତାଙ୍କ ପାଖରେ ଶିଷ୍ୟ ହେଇକି ରହନ୍ତି ଏଇଟା କେବେ ଘଟିଥିଲା ଆପଣଙ୍କ ସହିତ ଏଇଟା ମୁଁ ସେ ପାଖକୁ ଯାଉଛି ସେଦିନ ଥିଲେ ଆମର ବିଜଲି ନାନୀ ବୋଲି ଜଣେ ଥିଲେ କୋଉଠି ସିଏ ଟାଟାରେ ଥିଲେ ଆପଣ ଯେତେବେଳେ ଟାଟା ଗଲେ ସେଇଠି ଆପଣ ଗୁରୁ କରିଥିଲେ ନାଇଁ ସେଠି ଗୁରୁ କରୁନଥିଲି ଖଟିକି ଖାଉଥିଲି ତାଙ୍କ ନାଁରେ ରୋଜଗାର କରି ଖାଉଥିଲି ଯାହା ବି ହେଲେ ଗୋଟେ ବ୍ୟାପାର ପଡିଛି ଦରକାର ତ ତାଙ୍କ ନାଁରେ ରୋଜଗାର କରି ଖାଉଥିଲି ଆସ୍ତେ ଆସ୍ତେ ଓଡିଶା ମୁଁ ସେଠି କଟକରେ ଲାଗିଲି ସେଠୁ ଯୋଉ ଆସିଲେ ଆପଣ କଟକ ଯେତେବେଳେ ଆସିଲି ଆମେ କଟକ ଥିଲି କାଜଲ ମା ଲିଡର୍ସ କଟକର କାଜଲ ମା ସିଏ ଆପଣଙ୍କ ଗୁରୁ ନାଇଁ ଗୁରୁ ହୁଅନ୍ତି ସିଏ ଗୋଟେ କାଜଲ ମା ହେବେ କଟକ ଲିଡର ଥିଲେ ତାଙ୍କ ଅଣ୍ଡରରେ ଫାଷ୍ଟ କମେଇ ରୋଜଗାର କରିବାକୁ ଗଲି ତାଙ୍କ ଅଣ୍ଡରରେ
ତାଙ୍କ ଅଣ୍ଡରରେ ରୋଜଗାର କରିବାକୁ ଗଲେ ମାନେ କଣ ରୋଜଗାର କେମିତି କୋଉ ଟାଇପର ସେଇ ଟ୍ରେନ ରେ ହଁ ଟ୍ରେନ ରେ ଆଚ୍ଛା ସେ କହିଲେ ଝିଅ ତୁ ଗାଡି କି ଯାଉଛୁ ଆଉ ଗୁରୁ ମାନେ ଯାହା ସେମାନେ ବି ଆମ ଗୁରୁ ନା ସେମାନେ କିଛି ଚଳିବେ ମାସ ତାଙ୍କୁ ଦେଲେ ତାଙ୍କ ବୟସ ବି ହେଇଗଲା ନା ସେ ବି ଆମକୁ ବାପ ଛୁଆର ଯେମିତି ଗୋଟେ ବାପ ଜନ୍ମ କଲେ ଛୁଆକୁ ଆଶା କରିବା ପିଲାଟେ ଦେଲେ ଖାଇବି ସେମିତି ସେ ବି ଆମର ଗୋଟେ ବଡ ଲୋକଟେ ତାଙ୍କୁ ତ କିଛି ତ ସେ ଚଳିବେ ନା ସେ ଗୁରୁ ମା ପାଖରେ ହେଇପେ ହଁ ଗୋଟେ କଥା ଆପଣ ଆମେ ରହିଗଲା ଯେତେବେଳେ ଆମେ ଝାଡଖଣ୍ଡରୁ ଆସିଲେ ଆପଣ କହିଲେ କଏନ ନେଇକି ଆସିଥିଲେ ଏବଂ ଯୋଉଠି ଧରା ପଡି ଯାଇଥିଲା ହଁ ସେଇଟା କେମିତି ବାପା କହିଲେ କି ତୁ ଏତେ ରେଚା ପଇସା କଣ ଆଣୁଛୁ ମୋ ସାଙ୍ଗେ ସାଙ୍ଗେ ଭଉଣୀ କହିଲା କି ଭଉଣୀ ଭାରି ଚାଲାକ ଆଉ ଏ ପଇସା ସେ ଆଣିଥିବ କୋଉଠୁ ମାଗିକି ନା ଏଇ ବାପା ଭଉଣୀ କହିଲେ ଭଉଣୀ ଜାଣିଦେଲେ ଭଉଣୀ ଜାଣିଲା ବାପା ଏଇ ଟ୍ରେନରେ ଯାଉଥିବ ପଚାର ସେ କୋଉ ଯାଉଥିବ ତାକୁ ଘରର ଇଜ୍ଜତ ନା ପକଉଛି ଇଏ କରୁଛି ସେ କରୁଛି ଭଉଣୀ ବାପା ମାଗରେ କହିଦେଲେ ବଡ ଭଉଣୀ ସାନ ଭଉଣୀ ସେ ସାନ ଭଉଣୀ ଭାରି ଚାଲାକ ସେ ଆଚ୍ଛା ହଁ କହିଲେ ବାପା କହିଲେ ସେ ଭାବିଲେ ଆଉ ବାପା କହିଲେ କି ଏଇଟା ଏମିତି ହଉଛି ସେମିତି ହଉଛି ଘର ନା ପକଉଛି ଇଏ କରୁଛି ସେ କରୁଛି ବସି କାନ୍ଦିଲି ଗୋଡାଏ ଆଉ ଭଲ ଲାଗିଲାନି ତାପରେ 2 ଦିନ ଖଣ୍ଡେ ରହିଲି ପୁଣି ପଳେଇଲି ଲୁଚିକିନା ଆଚ୍ଛା ମାନେ ସେଇଠୁ ଘରେ ଜାଣିଗଲେ ଆଚ୍ଛା ଆମେ ଆହୁରି ଗୋଟେ କଥା ଜାଣିଛୁ ଯେତେବେଳେ ଟ୍ରେନରେ ଯୋଉମାନେ ଥାଆନ୍ତି ଟ୍ରେନରେ ମାଗନ୍ତି ବାକି ରାତି ହେଲେ ସେମାନେ ମାନେ ଯୋଉ ଜାଣିଛନ୍ତି ଆପଣ ଯୋଉ କାମ କରନ୍ତି ଟ୍ରାନ୍ସଜେଣ୍ଡର ମାନେ ତ ସେଇ କାମ ବି କରିବାକୁ ପଡେ ନା ମୁଁ କେବେ କରିନି ହଁ ତ ସେଟା କଣ ସତ ଯେ ଯୋଉମାନେ ଟ୍ରେନରେ ଇଏ କରନ୍ତି ତାପରେ ସେମିତି ଆମର ରୁଲ ଅଲଗା ହେଇଥାଏ ଯେ ଯେମିତି ଗୋଟେ ପିଲା ଧର ସେ ଚାକିରି କରିଛି ସେ ଅଲଗା ଚାକିରି ଗଲା ସେମିତି ଏଇ କମ୍ୟୁନିଟିରେ ଆମର ଅଛି ତା ବ୍ୟବସାୟ ସେ ଯୋଉଟା ବାଛିବ ସେ ବ୍ୟବସାୟ କରିବ ତାକୁ ଯଦି ବ୍ୟବସାୟ ଭଲ ଲାଗେ ବ୍ୟବସାୟ କଲା ତାକୁ ଭଲ ଲାଗେ ଟେଲ ଗେଟ୍ ମାଗିବା ପାଇଁ ଟୋଲ ଗେଟ୍ ମାଗିଲା ଆମେ ଟ୍ରେନ ମାଗିବା ଭଲ ପାଉଥିଲୁ ଆମେ ଟ୍ରେନ ମାଗୁଥିଲୁ ବାକି ବଧେଇ କରୁଛନ୍ତି ବଧେଇ ବେସିଂ କରିବା ପିଲା ହେଲା ବାହାଘର ହେଲା ଏମିତି ବଧେଇ କରନ୍ତି ସେମିତି ଅଛି ଆମର ଯିଏ ଯୋଉ ଆସିଛି ତାକୁ ଭଲ ଲାଗିଲା ତାକୁ ଗ୍ରହଣ କରିପାରିବ କିନ୍ତୁ ବହୁତ ମ୍ୟାକ୍ସିମମ୍ ଟ୍ରାନ୍ସଜେଣ୍ଡର ଯୋଉମାନେ କି ପଇସା ଲୋଭରେ ହେଇପାରେ କିମ୍ବା ତାଙ୍କ ଶାରୀରିକ ସୁଖ ପାଇଁ ହେଇପାରେ ଆମେ ତ ସେଟା କହିପାରିବାନି ଠିକ ସେ କିନ୍ତୁ ସେମାନେ ବହୁତ ମାତ୍ରାରେ ଆଜିକା ଡେଟରେ ଯୋଉ ଇଏ ସବୁ ଖରାପ କାମରେ ଲିପ୍ତ ଅଛନ୍ତି ଖରାପ କାମ ଆମେ କହିପାରିବୁନୁ ତାଙ୍କ ପେଟ ପଟଣା ପାଇଁ ସେମାନେ କରୁଛନ୍ତି ତାଙ୍କର ଘରର ଆର୍ଥିକ ନେଇକି ସେମାନେ ବି କରୁଛନ୍ତି ସେଟା ଆମ ପଏଣ୍ଟ ଅଫ ଭ୍ୟୁରୁ ମୁଁ କହିଲି ଆପଣ ମାନଙ୍କର ପଏଣ୍ଟ ଅଫ ଭ୍ୟୁରୁ ହେଇପାରେ ସେଟା ପରିସ୍ଥିତି ତା ପାଇଁ ତ ବହୁତ ପ୍ରକାର ବର୍ତ୍ତମାନ ସରକାର ମଧ୍ୟ ଯୋଜନା କରୁଛନ୍ତି ଆଉ ଆମେ ଯେତିକି ଜାଣିଛୁ କିନ୍ତୁ ତଥାପି ତ ଆମେ ଦେଖୁଛୁ ମାନେ ବହୁତ ପ୍ରକାର ରାସ୍ତାରେ ଖାସ କରି କଟକ ଭୁବନେଶ୍ୱର ରୋଡରେ ଆମେ ଦେଖୁଛୁ ଲୋକମାନେ ଠିଆ ହୁଅନ୍ତି ସେଠି ବି ନାହିଁ କଟକ ଭୁବନେଶ୍ୱର ନା ସବୁଠି ହଉଛନ୍ତି ସବୁଠି କାମ କରୁଛନ୍ତି କିନ୍ତୁ ଆମ ଜାଣିବାରେ ସେମାନେ ବହୁତ କଷ୍ଟ କରିକି ଆସନ୍ତି ତାଙ୍କୁ ବି କିଛି ବିତେଇଛି କି ନା ସେମାନେ ଆସିକି ବାଧ୍ୟ କରାଯାଏ କି ସେମାନେ ଯେତେବେଳେ ଗୋଟେ କମ୍ୟୁନିଟି ସହିତ ଜଏଣ୍ଟ ହେଇଯାନ୍ତି କୌଣସି ବାଧ୍ୟତା କରନ୍ତି କୌଣସି ଗୁରୁ ମାନେ କେବେ ବାଧ୍ୟତା କରନ୍ତି ତୁ ଏଇ କାମଟା କର ବୋଲି ନା ସେମାନେ ନିଜେ ଅଛନ୍ତି ଯେ ଏଇ କାମଟା କରିବେ ତାଙ୍କ ନିଜ ଇଚ୍ଛାରେ ସେମାନେ କରନ୍ତି ଚୁଜ କରିଛନ୍ତି ତାଙ୍କ ସେ ନିଜ ଇଚ୍ଛା କରନ୍ତି ଆଉ ତାଙ୍କୁ ଏଟା ଭଲ ଲାଗେ ଆପଣଙ୍କୁ ସେମିତି କିଏ କେତେବେଳେ ବାଧ୍ୟ କରିଛନ୍ତି କିମ୍ବା ଆପଣଙ୍କ ସହିତ ସେମିତି କିଛି ଇନସିଡେଣ୍ଟ ହେଇଛି ଯୋଉ କଥାଟି ଆପଣ ଜଣେଇବାକୁ ଚାହିଁବେ ଦର୍ଶକଙ୍କୁ ଯେ ଆପଣଙ୍କ ସହିତ ରେଫ ର ଆଟେମ୍ପ କେବେ ହେଇଛି କି ଏମିତି କଣ କିଛି ଇନସିଡେଣ୍ଟ କୁହନ୍ତୁ ଟିକେ ଜାଣିବା ଥରେ ମୁଁ ଏମିତି ରାତି 9ଟା ବେଳେ କଟକରେ ଆସିକି ଗାଡି କଲି ମୁଁ କଟକରେ ରହୁଥିଲି ଭଡା ଘରେ କଲେଜ ଭଡା ଘରେ ରହୁଥିଲି ମୁଁ ସେଦିନ ରବିବାର ହେଇଥାଏ ମୁଁ ଆମର ଗୋଟେ ୟଶବନ୍ତପୁର ଭାଗଲପୁର ଗାଡି ଅଛି ଟ୍ରେନ ଅଛି ମୁଁ ସେଇ ଗାଡି ମାଗିକିନା ଗଲି ଭଦ୍ରକରୁ କରମଣ୍ଡଳ ନେଇକି ଆସିଲି କଟକକୁ ଭଦ୍ରକରେ ୟଶବନ୍ତପୁର ପହଞ୍ଚିବ 6:30ରେ 7:15 ଲାଗେ କରମଣ୍ଡଳ ଏକ୍ସପ୍ରେସ ଟା ମୁଁ କରମଣ୍ଡଳ ଚଢି କଟକ ଆସି 9ଟା ରାତିରେ ପହଞ୍ଚିଲି ମୁଁ ଷ୍ଟେସନ ଓହ୍ଲେଇକିନା ବାହାରକୁ ଆସିଛି ଗୋଟେ ପିଲାଟେ ମତେ ବାଇକରେ ଫଲୋ କଲା ମୁଁ ରୋଡ ପାଖକୁ ଆସିଗଲି ଭଲ ଠିଆ ହେଲା ଗାଡିଟା ଆଣିକି ଅଟକେଇକିନା ସାନ ଠିଆ ହେଲା ମୁଁ ପଚାରିଲି କାହିଁକି ଅଟକଉଛ ନା ମୁଁ ତମକୁ ସବୁବେଳେ ମାର୍କ ରଖୁଛି ଗାଡି କି ଆସୁଛ ମୁଁ ତମକୁ ଭଲ ପାଉଛି ଇଏ କରୁଛି ସେ କହିଲା ମୁଁ କହିଲି ଦେଖ ଭାଇ ନା ମୁଁ ଏତେ ରାତିରେ ମତେ ସବୁ ଭଲ ଲାଗେନି ମୁଁ ଘରେ ବାପା ମା ଅନେଇଥିବେ ଏଠୁ ମିଛରେ କହିଲି ଯେ ଅପେକ୍ଷା କରିଥିବି ମୁଁ ଘରକୁ ଯିବି ନାଇଁ ଆସ ବୁଲିବାକୁ ତମକୁ ନେବି ସେ ଲୋକଟି କହିଲେ ମୁଁ ଜମା ମନା କଲି ମୁଁ କହିଲି ମୁଁ ଯିବିନି ରାତି 9ଟା 15 ହେଲାନି ନା ମତେ ସବୁ ଭୟ ଲାଗେ ନା ଯାଇନୁ ଆମେ ତୁ ମତେ ମନା କରିବା ପରେ ସେ ତ ଜବରଦସ୍ତ କରିଥାନ୍ତି ମୁଁ କହିଲି ବସିବ ନା ତମେ ଏଇଠି ମାରିବି ପାଖରେ କିଏ ନଥାନ୍ତି ଏକୁଟେ ଥିଲି ମତେ ଏମିତି କହିକି ସେ ଜଗତପୁରରେ ନେଇଗଲେ ହେଲା ବାଇକରେ ଜଣେ ପିଲାଟା ମୁଁ ଆସିଲା ବସ ଛାଡିଦେବି ହଉ ଯଦି ଛାଡିଦବ ମତେ କଲେଜ ଛାଡିଦବ କଲେଜ ଛାଡିଦବ ଏଇନା ଗାଡିଟା ବୁଲେଇକିନା ସେ ଜଗତପୁରରେ ନେଇଗଲେ
ଯଦି ଜଗତପୁରରେ ନେଇ ଗଲେ ଜଗତ ପେପ୍ସି କମ୍ପାନୀ ଥିଲା ଗୋଟେ हम जगतपुर पेप्सी कंपनी हां ସେଇ ପେପ୍ସି କମ୍ପାନୀ ପେଟ ଅଟକେଇଥିଲେ ପୁରା ଅନ୍ଧାର ଜଙ୍ଗଲ କହେ ଚଳେ ସେଥିରେ ଜାଗାଟା ଡର ମାଇଲା ହଜ ମତେ ଏତିକି ଭଗବାନଙ୍କ ଦୟାରୁ ଦିଟା ଭାଇ ନା ଯାଉଥିଲେ ତାଙ୍କୁ ମୁଁ ହେଲ୍ପ ମାଗିଲି ଯେ ମତେ ହେଲ୍ପ କର ବୋଲିକିନା ସିଏ କହିଲେ କି ଦିଦି କଣ ହେଇଛି ମୁଁ କହିଲି ଭାଇନା ଦେଖନ୍ତୁ ମୁଁ ଷ୍ଟେସନରୁ ଓହ୍ଲେଇଥିଲି ଦିଦି ଭାଇନା ମତେ କହିଲେ ଛାଡିଦେବେ କହିକି ଏଇଟା ଆଣିଛନ୍ତି ଆଜି ସେଇଠୁ ସେ ଭାଇନା ନା ଗାଡି ନେଇ ପଳେଇଲେ ସେ ଲୋକଟା ମତେ ସେ ଭାଇ ଦିଟା ଭାଇ ଯୋଉ ଥିଲେ ମତେ ଆଣିକିନା କଲେଜ ଛାଡିଲେ ମାନେ ଏଇଠି ଗୋଟେ ଜିନିଷ ଆମେ ଜାଣିବାକୁ ପାଇଲେ ଯଦି ଜଣେ କେତେବେଳେ ଖରାପ उद्देश्य नहीं कि जनक खराब उद्देश्य हैरान करने चेष्टा करुच्ची आम ए एरिया रे मध्य एमती भी लोक अच्छा आपण जनक बदल दी जनकर हेल्प पाई गले तेणु ये हूँ संसार जो कहती भल भी अच्छी एठी खराब भी अच्छी सेठू मते से आनी कि कॉलेज छाडी थिले मते छाडला पर मते हाथ रे 100 टका देथिले कहले भौणी तुम जदी पारियो ऑटो करी घर पळेबो अच्छा सेतो भौणी कहले माने सेतो आपण कोन झियो पिलांकर पिनथिले ना पुअंकर पिनथिले झियो पिला ड्रेस पिनथिले ओ आपण ट्रेन रे ऑलरेडी मागु देले से ड्रेस रे मो गोटे ब्लैक कलर साड़ी पिनथिले मोर माने अछि मो ब्लैक कलर साड़ी पिनथिली भी मोर माने अछि मो सेतो मोर चुटी नथला अल्प चुटी थला कुंडे गांडी के साइज करी खोसा करी जाय काडी की हमें जेंति जानि जे समस्त ट्रांसजेंडर गोटे गोटे कम्युनिटी सहित जड़ित रुहंती एवं गोटे गुरु बनांती ता विषय टिका मु कहंतु आपण को गुरु सहित केमती कोन जॉइन करले केमती जेतला सब सइला पारे समस्त तो गुरु के समस्त तो कहले गुरु के बोले कि ना मु कहली मो गुरु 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 सेडी मन थिले तनुश्री मम्मी थिले कटक टेना मम्मी अच्छा सेडी कहले कि मु आको चेला करबे अच्छा तो समस्त कहले चेला करबे तनुश्री मम्मी कहले कि मु आको चेला करबे अच्छा मु कहली जदी सी राजी हेलो दे चेला करबे मु हे भी आज मु गुरु अच्छा एतो मु तनुश्री मम्मी को गुरु करली अच्छा गुरु केमती प्रोसीजर कोन ना एमती जिबे गुरु कर देबे सेमती ना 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 हमर गोटे प्रोसीजर थाए प्रोसीजर कि न थाए अच्छा एंदी कम एंदी घरे बागोटे गार्डन दरकार बापा मां सेई कम्युनिटी दरकार गोटे गुरु बोली किना एंदी गुरु हम सब किछि अच्छा हमरो रीति रे अछि हमें चेला पड़िया परबरु हम गुरु हमको नुवा साड़ी नाक फुल पाउंजी अच्छा और सिंदूर देकी हम चेला बनांती अच्छा जे हम ताका नार रहिलु अच्छा तो जो माने सब गुरु थांती तांको अंडर रे बहुत तो थिबे एमती लोक बहुत ट्रांसजेंडर थिबे मो गुरु को तो बहुत चेला छंती हां आउ बेसी कर कहे गेले मो गुरु मते बेसी भल पांती मो तुम गुरु को मो बडा चेला अच्छा हम गुरु मते बहुत भल पांती अच्छा आउ मुके तांका ना के तळ बाके देइनी कि पके देबी नि आज भी कहूची मीडिया आगे भी कहूची तनुश्री गुरु भाई मो पे सब किछि से गुरु बापठु बोली कि सांगठु बोली कि मो से सब से तो शेयर करे रात्रि रे घंटा घंटा तांका गप्पे अच्छा मो दुख जेतला आसे मो गुरु को फोन करी कहि जणाए अच्छा मो जेतला विपद आसे भी गुरु को जणाए काहे ना मो गुरु एमिति जिंस ओटे अच्छा तांकोटु तांको पट म भाबी कि नाहांती जे हमको मो मन तो शेयर कर पारि अच्छा आउ गोटे कथा हम सुनी छे ट्रांसजेंडर माने साधारणतः गोटे कोन पूजा हुए गोटे पूजा करंती गोटे तांकर गोटे स्पेशल ठाकुराणी थांती हां ता विषय रे टिके जो कहउछन हमर इष्ट कोळती बोली बहुचरा माता हां हमर सेमान तांकर वाहन कुकुडा मुर्गी माता कहंती हमर मुर्गी माता हां अच्छा हां से एकदम बहुचरा माता हमर से देखि मुर्गी पर बसती है माता अच्छा जतले से हम पूजा हुई हमर हमर जतले जेंडर चेंज कर सारू हमर जतले जलसा गोटे हुई जलसा हुई केमती कोन तार विषय टिके पूरा डिटेल से जानो झिया बड़ पिला हेले हां गोटे झिया नारी जे तो मैच्योर्ड होंदी फर्स्ट मैच्योर्ड होंदी हां सिंधे हमर गोटे एमती हुए हमर इटे जलसा हुए अच्छा हमर बहुत लोक आसंती गेस्ट आसंती सब गोटे आसंती खाली गेस्ट बोली करे बहुत किछि गेस्ट आसंती अच्छा बाहर कंट्री आसंती ओडिसा आसंती आका पाखर आपनकर जो हेइतला आज्ञा तो आपनकर भी तो सेन बहुत लोक आस्थिबे बहुत लोक आस्तेले म जलसा रे म खाइबे पे बहुत भलो हेइतला अच्छा आ गुरु माने बेसी आस्तेले अच्छा तार तो वीडियो भी आपनको पाखरे थिबो हां एबे भी अछि निश्चित आपन वीडियो देबे हम दर्शकों को देखै दबा आपनकर जलसा रो आज्ञा वीडियो अछि देई पे आपन देई पेबी सेटा से प्रोसीजर टा कोंतु केमती हुए आ काहे की हुए हमर तो प्रोसेसर टा हो छी मोर नुवा जीवन पाउ नहीं से जो पूजा हुए से जो पूजा रो कोन केमती सिस्टम टा केमती कोन केमती माने झियोटी कोन माने खाली इंते आसंती ठाकुर पर पूजा कर दियंती ना नहीं मो कहली जे जेंडर चेंज हुए हमर हां सेटा हम जलसा मां को पूजा करू हमें अच्छा मां को पूजा करू मां को स्मरण कर नुवा जीवन हम पाई थाओ हां से जलसा हम पूजा हुए हमर मां को भोग लागे सब आ
ବିଭିନ୍ନ ପ୍ରକାର ଫଳ କୁକୁଡ଼ା ଖସା ଫଳମୂଳ ଆସେ ଇତ୍ୟାଦି ଆମର ଗୋଟେ ମା ଥାଏ ଏଇ କମ୍ୟୁନିଟିରେ ଗୁରୁ ଥାନ୍ତି ଗୁରୁ ଆମ ଶାଶୁ କହିବାକୁ ଗଲେ ମା ଯିଏ ମା ପାଖରେ ସବୁ ଭାର ଆସିବ ଯେମିତି ସାବିତ୍ରୀ ଭାର ଝିଅ ମାନଙ୍କ ପାଇଁ ଆସେ ବାପ ଘର ଗୋଟେ ଝିଅ ପାଇଁ ଯେମିତି ଭାର ଆସେ ଆମ ମାନଙ୍କ ପାଇଁ ମୋ ମା ପାଖରୁ ଭାର ଆସିଥିଲା ପାରାଦୀପରୁ ମୋ ରାତା ମାମି ପଠେଇଥିଲେ ଆଉ କଟକର ସୋନି ମାମି ବି ପଠେଇଥିଲେ ଭାର ସବୁ ଏମିତି ବହୁତ ପ୍ରକାର ଫଳ ନଡିଆ ମାନେ ମାଙ୍କ ପାଖରୁ ସବୁ ଆସେ ଆଉ ଝିଅ ମୋର ଷ୍ଟେସନାରୀ ଜିନିଷ ଠାରୁ ସୁନା କାନ ଠାରୁ ସୁନା ହାର ଠାରୁ ପାଉଁଜି ଗୋଡ ମୁଦି ସବୁ ମା ମାନେ ଦିଅନ୍ତି ଆଉ ପିତ୍ତଳ କଳସ ଠାରୁ ଲଗେଇକିନା ସବୁ ଶାଢୀ ଚୁନରୀ ଇତ୍ରନ୍ ସବୁ ଯେମିତି ଗୁରୁ ମାନେ ମା ମାନେ ଦିଅନ୍ତି ଆମେ ଶୁଣିଛୁ ଯୋଉ ପୂଜା ହୁଏ ଯେ ଏକୁଟିଆ ତୁମକୁ ଗୋଟେ ରାତିରେ ଶୋଇବାକୁ ପଡେ ପୂଜା ପରେ ଆଉ ଆସିକି ତାକୁ ନଈରେ କଣ ପୂଜା ହୁଏ ରାତି 12ଟା 1 ବେଳକୁ ସେଇଟା ତ ଆମର ସେମିତି କିଛି ଥାଏ କି ସେଟା ଆମର ପର୍ସନାଲ ପୂଜା ଥାଏ ସେଇ ପର୍ସନାଲ ସେ ଯୋଉ ଦେଖନ୍ତିନି କହନ୍ତି ସେଇ ତା ବିଷୟରେ ଟିକେ ଜଣାଉନାହାନ୍ତି ଆମର ଦେଖନ୍ତିନି ଆମର ଆକ୍ଚୁଆଲି ଆମର ନାରୀ ଆମର କି ପୂଜାରେ କୌଣସି ପୁରୁଷ କି ନାରୀ ରହନ୍ତିନି ଆମର ରାତି 2ଟା ବେଳେ ପୂଜା ହୁଏ ଏଇଟା ଆମେ ନଈକି ଯାଇକିନା ସେଇ ଆମର ଯୋଉ ପୂଜା ଆମର 41 ଦିନ ହୁଏ ଆମେ ସେ କ୍ଷୀର କଳସ ପାଣିଟା ନଈରେ ଢାଳିକି ଆସିଥାଉ ଘର ଆଉ ଗୋଟେ ଶୁଣିଛି ଯେ ଯେତେବେଳେ ଆପଣ ପୂଜା କରିବାକୁ ଯାଆନ୍ତି ଆପଣ ଆଖି ବନ୍ଦ କରିକି ଯାଆନ୍ତି ସେଗୁଡାକ ଟିକେ ଆପଣ କ୍ଲିୟର କରି ଖୋଲିକି କହିଲେ ସିନା ଦର୍ଶକ ଜାଣିବେ ମୁଁ ଆପଣଙ୍କୁ ପଚାରୁଛି ବୋଲି ଆପଣ କହୁଛନ୍ତି କିନ୍ତୁ ଆମେ ଶୁଣିଛୁ ଯେ ଆଖି ବନ୍ଦ କରିକି ଯାଆନ୍ତି ଯେକୌଣସି 4 ଛକ ପଡିବ ସେ ଜାଗାରେ ସବୁ ନଡିଆ ବାଡିକି ଯାଆନ୍ତି 4 ଛକ ନାଇଁ 3 ଛକରେ ଏମିତି ସବୁ ଏଗୁଡାକ ଟିକେ ଡିଟେଲସ ରେ କହିଲେ ନଡିଆ ଥାଏ ସାଙ୍ଗରେ ଲେମ୍ବୁ ଥାଏ ଲେମ୍ବୁ ମାଡିକି ଯାଆନ୍ତି ଆମର ଆଉ ଆଖି ତଳୁ କରିଥିବ କାହା ମୁହଁକୁ ଦେଖିବନି ସେ ଯେତେବେଳେ ପାଣି ଢାଳିକି ରୁମକୁ ଆସିବ ସେ ଗୁରୁ ତାକୁ ସିନ୍ଦୁର ପିନ୍ଧି ସାରିଥିବେ ଗୁରୁଙ୍କୁ ମୁହଁ ଦେଖିକି ଗୁରୁଙ୍କୁ ମୁଣ୍ଡିଆ ମାରି ସାରିବ ଗୁରୁଙ୍କୁ ମୁହଁ ଦେଖିବ ସମସ୍ତେ ଯୋଉମାନେ ବଡ ମାନେ ଥିବେ ସେ ବଡ ମାନେ ସମସ୍ତେ ସେ ମୁଣ୍ଡିଆ ମାରିବ ତାପରେ ତା ଜୀବନ ଆରମ୍ଭ ସେ କରିବ ତାପରେ କଣ ଆମେ ଶୁଣିଛୁ ଯେ ରାତିରେ ସେ ଗୋଟିଏ ଘରେ ତାଙ୍କୁ ରହିବାକୁ ପଡେ ଯୋଉ ଘରେ ଠାକୁରଙ୍କର ଖାଲି ପୂଜା ସରିବ ମାଙ୍କୁ ମୁଣ୍ଡିଆ ମାରିବ ତା ବେଡ୍ ରେ ରେଷ୍ଟ ନେଇ ପାରିବ ଆମେ ଏମିତି ବି ଶୁଣିଥିଲୁ ରାତିରେ ଆସିଲା ଯୋଉ ରାସ୍ତାରେ ଆସିଲା ବେଳକୁ ଫେରିକି ପୂଜା ଯେ ଆପଣଙ୍କୁ 3ଟା ଜାଗାରେ କେବଳ ଆଖି ଖୋଲିବାକୁ ଦିଆଯାଏ ଯେମିତି ଗୋଟେ ବଡ ଗଛ ଗୋଟେ ଦେଖିବାକୁ ଦିଆଯାଏ ଗୋଟେ କୁକୁର ଦେଖିବାକୁ ଦିଆଯାଏ ଏମିତି କିଛି ଅଛି କି ନିୟମ ଆପଣ ସେମିତି କିଛି କରିଥିଲେ ସେଇଟା କହିପାରିବିନି ମନେ ନାହିଁ ନା ଆମେ ଶୁଣିଛେ ଯୋଉଗୁଡାକ ଶୁଣିଛେ ସେଇ ବାସ୍ ସେଗୁଡାକ କ୍ଲିୟର କରିବାକୁ ଚାହୁଁଥିଲେ କାହାର କୋଉଠି ଥାଇପାରେ ବିଭିନ୍ନ ପୂଜା ବିଧି ଅଲଗା ଅଲଗା ଅଛି ଆମର ଆହୁରି ଗୋଟେ କଥା ଏଟା ହଉଛି ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥାଏ ଏବଂ ଲୋକ ବି ପଚାରିବା ଶୁଣିବା ପାଇଁ ଆଗ୍ରହ କହନ୍ତି ଯେତେବେଳେ ଗୋଟେ ଆପଣ ଯେତେବେଳେ ମାନେ ଟ୍ରାନ୍ସପ୍ଲାଣ୍ଟ କରିଦିଅନ୍ତି ଏବଂ ଚେଞ୍ଜ ହେଇଯାଆନ୍ତି ଜେଣ୍ଡର ଚେଞ୍ଜ କରିଦିଅନ୍ତି ତାପରେ କଣ ମାସିକ ଧର୍ମ ଯୋଉ କହନ୍ତି ସେଟା କଣ ଆପଣଙ୍କର ଆସ୍ତେ ସେଟା କାହାର ବି ହୁଏନି ନା ତ ଏଇଟା ଗୋଟେ ପଇସା ଖର୍ଚ୍ଚ କଲେ ତ ସବୁ କିଛି ହେଇପାରିବ ହୁଏନି ଏଇଟା ନୁହଁ ନା ତାମାନେ ଏଇଟା ଗୋଟେ ଫେକ୍ କଥା ଯେ କେବେ ବି ମାସିକ ଧର୍ମ ହୁଏ କେମିତି ହେଇପାରିବ ଯଦି ସେ ମାସିକ ଧର୍ମ କଥା ତ ଛୁଆ ଜନ୍ମ କରିପାରିବ ତ ସେଟା ସେ କେମିତି କରିପାରିବ ତ ବର୍ତ୍ତମାନ ଆମେ ଗୋଟେ ଛୋଟିଆ ବ୍ରେକଟେ ନେବା ଛୋଟିଆ ବ୍ରେକଟେ ନେବା ମାନେ ଟିକେ ଚାହା କିମ୍ବା କଫି ଯାହା ଥିବ ଆମେ ଟିକେ ପିଇବା ପ୍ରଥମ ଟିକେ କଥା ଟିକେ ମସ୍ତି ଏଇଟା ତ ଆଜି ପ୍ରଥମ ଆପଣଙ୍କର ଆରମ୍ଭ ହେଲା ଏଇ କପ୍ ରୁ ଚିୟର୍ସ ପାଣି ବି ଅଛି ଯଦି ପାଣି ଦରକାର ପାଣି ପିଇବେ ଭଲ କରିଛି କଟକ ଚା ଯେମିତି ବି ହଉ ଭଲ ହବ ନା ନାଇଁ ମଣିଷ ହୁଅନ୍ତୁ ଜୀବଜନ୍ତୁ ହୁଅନ୍ତୁ ପଶୁପକ୍ଷୀ ହୁଅନ୍ତୁ ସମସ୍ତଙ୍କର ଜଣେ ଜୀବନ ସାଥୀଟିଏ ଲୋଡ଼ା ସେ ନାରୀ ହଉ କିମ୍ବା ପୁରୁଷ ହଉ ଆପଣଙ୍କର ସେମିତି ତ ନିହାତି ଇଚ୍ଛା ଥିବ ଯେ ଆପଣଙ୍କ ଜୀବନରେ ବି ମଧ୍ୟ ଜଣେ ଜୀବନ ସାଥୀ ଆସୁ ନା ଅଛନ୍ତି ଜୀବନ ସାଥୀ ତ କହିବି ସତ କଥା କହିବି ମୋ ଲାଇଫରେ ଆସିଥିଲା ଆଜିକି ବହୁତ ବର୍ଷ ତଳେ ଆସିଥିଲେ ମୁଁ ସେଟା ସବୁ ରିଜେକ୍ଟ କରିଦେଇଛି ମୁଁ ଯୋଉ ଧୋକା ଖାଇଛି ଯୋଉ କଷ୍ଟ ଖାଇଛି ଭଲ ପାଇକିନା ମତେ ଭଲ ପାଇଥିବେ ସେପଟେ ସେଇ ଝିଅ ସହିତ ବୁଲୁଥିବେ ଝିଅକୁ ନେଇକି ଫିଲ୍ମ ଯାଉଥିବେ ଝିଅକୁ ନେଇକିନା ପାର୍କ ଯାଉଥିବେ ଝିଅକୁ ନେଇକିନା ରେଷ୍ଟୁରାଣ୍ଟ ଯାଉଥିବେ ମୁଁ ଟିକେ ଘରେ ତାକୁ ଅପେକ୍ଷା କରିଥିବି ଯେ ସେ କେତେବେଳେ ଆସିବେ ମତେ ଟିକେ ବୁଲିବାକୁ ନେବ ହେଲେ ସେ ମୁଁ ଆକ୍ସେପ୍ଟ କରିପାରିନଥିଲି କିନ୍ତୁ ଏଇଟା ମୋ ଚିନ୍ତାଧାରା ହେଇପାରେ ଆହୁରି ବହୁତ ଲୋକଙ୍କ ଏମିତି ଚିନ୍ତାଧାରା ଥିବ ଗୋଟେ କଥା ପଚାରିବି ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ପୁଅକୁ ବିବାହ କରିବାଟା କଣ ଉଚିତ
କାହିଁକି ଉଚିତ ନୁହେଁ? ଉଚିତ କାହିଁକି ଯୋଉଟା ଆପଣ କହିଲେ କାହିଁକି ଉଚିତ ନୁହଁ? କାରଣ ବିବାହ ମାନେ କେବଳ ଦୁଇ ମନର ମିଳନ ନୁହଁ, ଦୁଇ ଶରୀରର ବି ମିଳନ। ଏବଂ ବିବାହ ମାନେ ବାହାଘର ସାଧାରଣତଃ କରିଥାନ୍ତି ଲୋକ ଏଇଥିପାଇଁ ବଂଶ ବୃଦ୍ଧି କରିବା ପାଇଁ। କିନ୍ତୁ ଯେତେବେଳେ ଜଣେ ପୁଅଟେ ଗୋଟେ କିନ୍ନରକୁ ବାହା ହବ, ସେ ତ କେବେ ତା ବଂଶ ବୃଦ୍ଧି କରିପାରିବନି ନା। ତେଣୁ ସେ ବିବାହର ମାନେଟା କଣ ରହିଲା? ଶାରୀରିକ ସୁଖ ପାଇଁ ବାହା ହବ ନା ଜଣଙ୍କ ସହିତ ଇମୋସନାଲି ଆଟାଚ ହେଇଛି ବୋଲି ବାହା ହେଇଯିବ? ସେଠି ଦି ଜଣ ଦି ଭଲ ପାଉଥିବେ, ଭଲ ପାଇବା ବିଶ୍ୱାସ ଥିବ, ମନ ଏକତା ଥିବ, ସେ ତ ଗୋଟେ ଭଲ ପାଇବାର ଗଲା। ତ ବାହା ହେବା ସେମିତି ତ ଚାହିଁଲେ ସେମାନେ ଫ୍ରେଣ୍ଡସିପ ହେଇକି ରହିପାରିବେ। ଲୋକ ବି ବାହା ଏମିତି ବି ନାରୀ ମାନେ ବାହା ହେଇକି ତାଙ୍କ ପିଲା ଛୁଆ ହଉନାହିଁ। ନାଇଁ ନାଇଁ, ମୋ କହିବା କଥା ଜଣେ ଯଦି ଜଣେ ଟ୍ରାନ୍ସଜେଣ୍ଡର ଏବଂ ଗୋଟେ ପୁରୁଷ ବନ୍ଧୁ ଯଦି ସେମାନେ ଚାହିଁବେ ଭଲ ବନ୍ଧୁ ହେଇକି ସାରା ଜୀବନ ରହିପାରିବେ। କିନ୍ତୁ ବିବାହ କରିବାର କିଛି ମାନେ ନାହିଁ। ଯଦି ବିବାହ କରୁଛ, ବିବାହର ମାନେ ସାଧାରଣତଃ ବୁଝାଯାଏ ଯେ ତମର ବଂଶ ବୃଦ୍ଧି ପାଇଁ ସାଧାରଣତଃ ବାହା ହୁଅନ୍ତି। କିନ୍ତୁ ବାହା ହେଇକି ଯଦି ବଂଶ ବୃଦ୍ଧି ନ କରିପାରିବ ତାହେଲେ ବାହା ହେବାର କିଛି ମାନେ ନଥାଏ। ପିଲା ଆଟ୍ରାକ୍ଟ କରିବେ। ହଁ, ତ ମୋ କହିବା କଥା ଯେ ବାହା ହେବାଟା କଣ ଜରୁରୀ ନା ଫ୍ରେଣ୍ଡସିପ ରହିବାଟା ଜରୁରୀ? ମୋ ମତରେ ଫ୍ରେଣ୍ଡସିପ ରହିବାଟା ବହୁତ ଭଲ ଜରୁରୀ। କାହିଁକି ଦେଖ, ମୁଁ ମୋ କଥା କହିବି, ମୁଁ କାହା କଥା କହିପାରିବି? ଯେହେତୁ ମୁଁ ଏଇ ଲାଇଫରେ ବିଲଙ୍ଗ କରୁଛି, ମୁଁ କହିପାରିବି ମୋ କଥାଟା। ଆମେ ସବୁ କିଛି ହେଇପାରିବୁ, ଭଲ ସାଙ୍ଗ ହେଇପାରିବୁ, ଭଲ ମା ହେଇପାରିବୁ, ଭଲ ସାଥୀ ହେଇପାରିବୁ, କିନ୍ତୁ କେବେ କାହାର ସ୍ତ୍ରୀ ହେଇପାରିବୁନି। କାହିଁକି ନା ମୁଁ ହେଇପାରିବିନି। ଏଇଥିପାଇଁ ହେଇପାରିବିନି ଯେ ମୁଁ ତାକୁ ଛୁଆଟେ ଦେଇପାରିବିନି। ଏକ୍ସାକ୍ଟଲି। ତେଣୁ ଯଦି ଆପଣଙ୍କ ଜୀବନରେ ଫ୍ୟୁଚରରେ ଆମେ ଆଶା କରିବୁ ଆପଣଙ୍କ ଲାଇଫରେ ବି ଜଣେ ପାର୍ଟନର ଆସନ୍ତୁ ଏବଂ ଆପଣ ତାଙ୍କ ସହିତ ଖୁସିରେ ରୁହନ୍ତୁ। କିନ୍ତୁ ବଡ କଥାଟି ହଉଛି ଯଦି ଆପଣଙ୍କ ଲାଇଫରେ ଆପଣଙ୍କ ପାର୍ଟନର ଆସିଲେ ଏବଂ ଆପଣ ତାଙ୍କ ସହିତ ଖୁସିରେ ରହିଲେ, ତାଙ୍କୁ ଆପଣ କଣ ମ୍ୟାରେଜ କରିବାକୁ ଦେବେ ଆଉ ଜଣେ ଝିଅ ସହିତ, କାରଣ ନିଜର ବଂଶ ବୃଦ୍ଧି କରିବା ପାଇଁ? ହଁ ଦେବି। ସେ ପୁରୁଷ ସେ ପୁଅ ଯଦି ମୋ ମନ ବୁଝିପାରୁଥିବା ଦରକାର, ମୋ ଦୁଃଖରେ ଛିଡା ହେଇପାରୁଥିବା ଦରକାର, ସବୁ ମୋର ଆଗକୁ ଏମିତି ସବୁ କ୍ଷେତ୍ରରେ ସେ ଛିଡା ହେଇପାରୁଥିବ। ସାଙ୍ଗ ବି ହେଇପାରୁଥିବ, ସ୍ୱାମୀ ହେଇକି ହେଇପାରୁଥିବ, ଯାହା ବି ହେଇପାରୁଥିବ, ମତେ ସପୋର୍ଟ କରୁଥିବା ଦରକାର। ତାମାନେ ଏଇ ମେସେଜଟି ଆକ୍ଚୁଆଲି ସମସ୍ତଙ୍କ ପାଖକୁ ଯିବା ଦରକାର ନା ନାହିଁ? ଜଣେ ଟ୍ରାନ୍ସଜେଣ୍ଡର ଜଣେ ପୁରୁଷ ବନ୍ଧୁ କରିକି ରଖିପାରିବ, କାରଣ ଗୋଟେ ଦରକାର, ଗୋଟେ ମଣିଷର ପାଇଁ ଗୋଟେ ଜୀବନ ସାଥୀଟେ ଦରକାର। କିନ୍ତୁ ସେଇ ପୁରୁଷ ବନ୍ଧୁକୁ ବାହା ହେବାର ମଧ୍ୟ ଅଧିକାର ରହିବା ଦରକାର ନା ନାହିଁ? ହଁ, ବାହା ହେବାକୁ ନିହାତି ଦରକାର। ଗୋଟେ ମା ଚାହେଁ ଯେ ତା ପୁଅଟି ବାହା ହଉ, ତା ବଂଶ ବଢୁ, ଗୋଟେ ସ୍ତ୍ରୀ ତା ପାଇଁ ଆସୁ, ନାତି ନାତୁଣୀ ବି ହୁଅନ୍ତୁ, ତାକୁ ଖୁସି ଲାଗେ ତା ପରିବାର ବଢିଲେ। ତେଣୁ ଆପଣ ମାଧ୍ୟମରେ ଆପଣ ଟିକେ କହୁନାହାନ୍ତି, ଆପଣଙ୍କ ଯୋଉ ଟ୍ରାନ୍ସଜେଣ୍ଡର ଅଛନ୍ତି ଆପଣଙ୍କ କମ୍ୟୁନିଟିର, ଯୋଉମାନେ ଚାହୁଁଛନ୍ତି ବିବାହିତ କରିବା ପାଇଁ, ଏବଂ ତାଙ୍କୁ ମଧ୍ୟ ଟିକେ ଜଣାନ୍ତୁ ଯେ ନାଇଁ ସେମାନେ ମଧ୍ୟ ଅଧିକାର ଦିଅନ୍ତୁ ସେଇ ପୁରୁଷ ବନ୍ଧୁ ମାନଙ୍କୁ, ଯେ ସେମାନେ ମଧ୍ୟ ବିବାହିତ ହେଲା ପରେ ଯେମିତି ଆପଣ କହିଲେ ଆମେ ଛୁଆ ଆଡପ୍ଟ କରିନେବା। କହିବି ମୋ କଥା, ମୁଁ ତାଙ୍କ ମାନଙ୍କ କଥା କହିପାରିବି, କହିବାଟା ଉଚିତ ହବନି। କିନ୍ତୁ କାହା ପର୍ସନାଲ ମ୍ୟାଟର ତ ମୁଁ କଥା କହିପାରିବିନି। ତ ମୁଁ ମୋ ପର୍ସନାଲ ମ୍ୟାଟର କଥା ମୁଁ କହିପାରିବି। କିନ୍ତୁ ମୁଁ ଚାହିଁବି ଯେ ମୋ ଯିଏ ବୟଫ୍ରେଣ୍ଡ ହେବା ଆଗକୁ ବି କି ଥିବ, ମୁଁ ସପୋର୍ଟ ଦେବି ଯେ ତମେ ବାହା ହୁଅ, ତମ ଫ୍ୟାମିଲି ବଢିଲେ ମତେ ଖୁସି ଲାଗିବ। ଯଦି ଆମ ବ୍ଲେସିଂ ତମ ପଛରେ ଅଛି ନା, ସେ ବ୍ଲେସିଂ ଟା ପୁଣି କାମରେ ଲାଗିବା ଦରକାର। ତାମାନେ ଯେ ମୁଁ ନିଜ ସ୍ୱାର୍ଥ ପାଇଁକା ମତେ ବାହା ହୁଅ। ଭଲ କଥାଟି କହିଲେ, ଖୁସି ଲାଗିଲା। ମୁଁ ଚାହିଁବିନି ଯେ ତମେ ମୋ ସହ ସବୁଦିନ ରୁହ, ସେଟା ଠିକ ନୁହଁ। ଯଦି ସତରେ ସେମିତି ସମ୍ପର୍କ ହେଇଥିବ, ସତରେ ଯଦି ଭଲ ପାଉଥିବ, ତାହେଲେ ସେ ମୋ ମନ କଥା ବୁଝିପାରୁଥିବ। ଆପଣଙ୍କ କଥାରୁ ତ ଲାଗୁଛି ନିଶ୍ଚିତ ଆପଣଙ୍କ ସହିତ ଆପଣଙ୍କ ଜୀବନ ସାଥୀ ଜଣେ କିଏ ଅଛନ୍ତି, ଯୋଉଟା କି ଆପଣ ଆମକୁ ଜଣେଇବାକୁ ଚାହୁଁନାହାନ୍ତି। ଫିର୍ ବି ଭଗବାନ କରନ୍ତୁ ଆପଣଙ୍କର ଯୋଡି ଏବଂ ଆପଣଙ୍କ ଜୀବନ ସାଥୀ ଯିଏ ବି ଅଛନ୍ତି ଆପଣଙ୍କ ସହିତ ସାରା ଜୀବନ ଭଲରେ ରୁହନ୍ତୁ, ଏବଂ ଆପଣଙ୍କର ଯେମିତି କୋଅପରେସନ ଯେମିତି କହିଲେ ଆପଣ ବି ତାଙ୍କ ସହିତ ସେତିକି ସପୋର୍ଟିଭ ହୁଅନ୍ତୁ। ଯେମିତି କହିଲେ ଯେ ନାଇଁ ସେ ଯଦି ଚାହିଁବେ ମ୍ୟାରେଜ କରିବା ପାଇଁ ଏବଂ ସେ ମ୍ୟାରେଜ କରିବି ପାରିବେ, ଏଇଟା ବହୁତ ଖୁସିର କଥା। ସେ ମ୍ୟାରେଜ ରେ ବି ଯାହା ବି ଅବଦାନ ରହିବ, ମୋ କିଛି ଅବଦାନ ପାଇବ ତାଙ୍କ ପାଇଁ। ମୁଁ ନାଚିବି, ଗୀତ ନାଚିବି, ଆଟେଣ୍ଡ କରିବି, ଖୁସି ହେବି। ଚାଲ ବହୁତ ବଡ ଯଦି କାହା ଖୁସିରେ ଆମେ ଯଦି ଖୁସି ହେଇପାରିବା, ସେଟା ଆମ ପାଇଁ ବଡ କଥା। ତାମାନେ ଯଦି ନିଜ ସ୍ୱାର୍ଥ ପାଇଁ ତାକୁ ୟୁଜ କରିବା ଭଲ ନୁହେଁ। କାହିଁକି ମୁଁ କହିଲି, କାରଣ ଆମେ ବିଗତ କିଛି ସମୟ ହେଲା ଆମେ ଦେଖୁଛୁ ବହୁତ ଟ୍ରାନ୍ସଜେଣ୍ଡର ମାନେ ସୁଇସାଇଡ କରିଦେଇଛନ୍ତି, ଖାସ କରିକି ଏଇ ଲଭ ମ୍ୟାଟରରେ ନେଇକି। ସେଥିପାଇଁ ତ ମୁଁ ଏଇ କଥା କହିଲି, ଭଲ ପାଅ, ଭଲ ପାଏ ପାଗଳ ହେଇକି ଜୀବନ ଦେଇଦିଅନି କାହାକୁ। ଯଦି ଜୀବନ ଦେବା ଭାବୁଛ, ଯଦି ସେଇ ପରି ତମ ପାଇଁ ଜୀବନ ଦେଇପାରିଲା, ତ ତମେ ତା ପାଇଁ ଜୀବନ ଦେଲେ ଲାଭ ଅଛି। ଆପଣଙ୍କୁ କଣ ଲାଗୁଛି, ଆପଣ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ତା ପୂର୍ବରୁ ଖୁସି ଥିଲେ ନା ଟ୍ରାନ୍ସପ୍ଲାଣ୍ଟ ପରେ ବହୁତ ଖୁସି ଅଛନ୍ତି? ବହୁତ ଏକା ସେମ୍ ସେମ୍, କିଛି ଫରକ ନାହିଁ। ନାଇଁ ତଥାପି କୋଉ ଲାଇଫ ଟାକୁ ଆପଣ ଭାବୁଛନ୍ତି ଯେ ନା ଏଇ ଲାଇଫ ଟା ଭଲ ଲାଗୁଛି? ମାନେ ଆପଣ କିଛି ଅନୁତାପ କରୁନାହାନ୍ତି ଯେ ନା ମୁଁ ମୋ ନିଜର ଶରୀରକୁ ଚେଞ୍ଜ କରିକି ଯେତିକି କମେଇବି, ଖାଇବି, ଏନ୍ଜୟ କରି ରହିବି। ଆଚ୍ଛା, ଇଏ ତ ଥିଲା ବିବାହ କଥା। ଆଚ୍ଛା, ଆପଣଙ୍କର ବର୍ତ୍ତମାନ
रोजगार कहले कौन साधारणतः रोजगार कहे गले मु गोटे सामान्य गोटे छोटा जॉब टे करिछि। अच्छा गोटे वार्ड करे हमर जे कि हमर गोपालपुर धाकुली एई बाखरे अछि गोटे वार्ड को आज्ञा हमर पीली हमर एसएसजी करि किना हम गोटे एफएसटी प्लांट आणछु। अच्छा गोटे एसएसजी दी तीनटा हम एसएसजी करि किना काम आणछु। अच्छा आ मु जे जॉब करछि वार्ड कर जॉब करूछि। अच्छा जोटा कि हम सेते 30 पिला काम करछंती माने आपन को कम्युनिटी रो पिला समस्ते ना बाहर लोक भी काम कम्युनिटी पिला काम करछंती हमर 30 पिला। बहुत भलो रेस्पॉन्स चलछि के भी बहुत हम सम्मान पाइछु आर्ट पाइछ से काम करि किना पाइछु आ राष्ट्रपति पुरस्कार पाइछंती हम। अच्छा ता सहित अलगा जेमति कि आजिकल किन्नर माने जानती जो आपण कहले आपनकर स्टार्टिंग आपनकर थिला ट्रेन रू तो वर्तमान सेमति किछि करूचंती ना नहीं सब एबे तो हम ट्रेन जाउन के हमें हां एबे मु बधाई करूची अच्छा कहूची हता बधाई करूची बाकार बाहागर हैला इन पिला छुआ हैला न्यू घर ओपन हैला आपण निजे जाई थांती से जगह को ना ना आपण को डका जाए हमु डाकंती। अच्छा आ अभी एमती भी जाऊ। अच्छा खबर पाई कि जाऊ हमें आज्ञा तो ये भी गोटे आपनकर वर्तमान रो रोजगार तो जेमि प्रथम रो भी मु आपन को कहितली भी पचारथली जे पाखा पाखी मैक्सिमम लोक माने मैक्सिमम ट्रांसजेंडर जो माने से माने वर्तमान माने गोटे समाज रे जो चेंज करचंती वर्तमान कोन कहबी खोली के कहबा को तो खराब लागुची देह व्यवसाय करचंती। हां सेटा तो तांको ऊपर डिपेंड करे। हां तो की कोडा चूज करबो। हां ताको से सब भल लागिला तो से सब आछिले कले चलो तो से विषय ता टॉपिक रे कथा हबानी आपनकर कम्युनिटी भितरे आपण जेमति जॉइन कले जहा भी कले आपनको कम्युनिटी भितरे सेमति किछि आपनको एमति गोटे इंसिडेंट जो इंसिडेंट सब बेले आपनको मने पड़े कि सब बेले आपनको आघात करे जे नाही मो द्वारा भूल हेछि कि मु कि एमता गोटे किछि एमता इंसिडेंट जो इंसिडेंट ता कि आपण सब बेले सारा जीवन मने रहे सेंदा किछि कथा अछि गोटे कथा मने अछि बेबी मोर जोटा कि कहबी फास्ट टाइम विशाखा मां को कहबी जोटा कि से किसी विशाखा मां हमर को आई हेबे रिश्ता रे मां भी हेबे मत बहुत सपोर्ट करथले आ से तो दुनिया नाहांती। अच्छा एक्सपायर कर गेलन से दिने एमती गोटे हमर प्रति सप्ताह परिया उठाउ हे हमर। अच्छा 17000 रु। अच्छा मु गोटे परिया उठै के आनिथिली गोटे सामान्य छोट आलू पाई गया गोटे आलू पाई ही झगड़ा गेला गोटे कहला कि ई जिंसटा की आनिची खराब जिंसटा सड़ी जाईची एटा काई आनिचो सेई कथा को नै कि ना डिस्टेंस झगड़ा हला मु टिके मुह देखि दितला को अच्छा एटा खाइले खाओ न नै फोपाड दियो एते त हमको एते कहि परिबनी एमती जो मुह देखितली से मते पन्निकरे मारी कि मुंडा फटाई दितले। ओहो मते अच्छा आपनकर एडी गोटे दागटे अछि आगे मार करतली आपन से दागटी केमती कोन आस्ता एटा गोटे पिल्ला वाला एक्सीडेंट रे। अच्छा एटा सेई झगड़ा रो दाग नुवा ना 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 अच्छा एटा गोटे पिल्ला वाला एक्सीडेंट रे हिट आइ केमती कि प्रथम धिक्कार हुए गोटे किन्नर पई निज परिवार रो ही प्रथम धिक्कार आरंभ हुए माने प्रथम होउची परिवार ग्रहण करंतीनी आपन से तो सेमती केमती कोन हेतला जेतोले घर लोक जानिले परिवार तो फास्ट ग्रहण करू नथिले। अच्छा किछि 50 कोन नथले एबे टिके आस्ते आस्ते ग्रहण करलेनी। अच्छा आज्ञा वर्तमान समस्त ठीक अछंती जो प्रथमे आपन को अवॉइड किए करले फास्ट अवॉइड किए करले जे कि फास्ट अवॉइड करथिले मो बापा। अच्छा मो भौनी ओहो तो वर्तमान सेमानक संगे मध्ये आपनकर वर्तमान संपर्क भलो अछि ए भलो अछि वर्तमान आशा कोन आशा जोड़ा सब मन रे थिला सब पूर्ण सारी छी जोटे भाबितली भाई की बागर करेबी भौनी बागर करेबी आउ सब कुछ करेबी निजरो सर्जरी करेबी सब कर सारची आ दीटा आशा अछि गोटे अछि घर भलो घरटे करबी। अच्छा आ गोटे फॉलो 4 व्हीलर टाणी। अच्छा ए दीटा आशा मन अछि एटा मु जानि छी आज नले काली मासरा निश्चित पूर्ण हबो ओ मो मां कटा चंडी पर बहुत भरोसा अछि विश्वास अछि आ मां को आशीर्वाद पर बहुत अछि मु ता आशीर्वाद रे आगो बढ़ी छी एबे भी आगो को अछि आ खास करी मु गुरु को आशीर्वाद पर बेसी अछि जाऊ भगवान करंतु मां कटक चंडी भी करंतु निश्चित आपनकर आशा पूर्ण हबो हम माने भी डाकुजु कारण आपण जदी अलगा लोकंकर आशा पूर्ण करूचंदी आपनकर आशा काहे न पूर्ण हबो। अच्छा चिन्नू आ गोटे कथा आपन को समस्त जानि चंदी चिन्नू बली कटक चिन्नू प्रकृति रे आपनकर ना कोन माने जोटा कि पिला बेलू आपन को थिला पिला बेले नाता मते समस्त डाकती घरे हमर चुईना चुईना आज्ञा
आउ चुईना स्कूल लागନ୍ତି मते विनोद विनोद आज्ञा ता माने बर्तन आपण होचंदी विनोद रु चुईना ना विनोद रु नहीं चुईना रु चिन्नू चुईना रु चिन्नू आज्ञा अच्छा विनोद बर्तन आउ नाही नहीं कोठी भी नाही बर्तन आपण आधार कार्ड रे कोन अछि चुईना आधार कार्ड रे भी चुईना ये नाटा कोन अप्रूव खाली चुईना हां खाली चुईना किन्नर अच्छा माने सरकार मध्ये ताको अप्रूव करछन एबडी नाम मध्ये रखि परिबो हां चली मो लेखा है आधार कार्ड रे ट्रांसजेंडर लेखा है आधार कार्ड रे और राशन कार्ड रे लेखा है ट्रांसजेंडर लेखा है पैन कार्ड रे लेखा है ट्रांसजेंडर सब रे लेखा है चुईना ट्रांसजेंडर जा हो अच्छा कोन आशा करिवे हम सरकार को पाखरु जेंति कोन हेबा दरकार ट्रांसजेंडर को पाई जोटा कि आपन को लागु छी जे नै वर्तमान गोटे ट्रांसजेंडर एई प्रॉब्लम की बारंबार फेस करछंती एटा हेबा दरकार सेटा बहुत प्रॉब्लम है छी गोटे एबे भी चली छी सेरे भी आंदोलन चलथिला हमरे ए गोटे उतले केवल गोटे किन्नर दरकार घर अच्छा घर पई बहुत समस्या है कि किन्नर मान घर मिलिया भारी कष्ट हो जाउची अच्छा घर पई कष्ट होची घर भड़ा वाला बहुत रेट हो जाउची अच्छा घर भड़ा जो मिलुची भी बहुत पैसा 7000 8000 ट्रांसजेंडर कमे दे बहुत कम के रोजगार तांका कम सेतर अंती घर भड़ा रही परिबेन ना तांको तो ट्रांसजेंडर जो माने से माने को तो तांकर तो निजर तो घर थिबो ना बाप मां तो निजर थिबे से भी तो तांको घर तो से घर जत्ते घर थिले भी तांकर घर तो आज के घर पर एक्सेप्ट करे भल पाउनांती एकर से घर रही परिबे नाही किंतु घर गोटे कंफर्टेबल लागेनी अच्छा माने गोटे ट्रांसजेंडर केबे भी तांको घरे से रही पारंती नाही कंफर्टेबल लागेनी काहे कि एटा कोन समस्त को पई सेमति हुए समस्त सब ट्रांसजेंडर पई एक्चुअली आमे चाहू जे किछिटा मरिबे पूर्वरु जीवन रे हमर समय फैमिली से तो समय कटले भल लागे किंतु फैमिली रे सपोर्ट अछि से रही परिबो मरिबा कथा कहबला मोर आउरी गोटा बहुत बड़ कथाटे मन पड़ गेला आज्ञा माने जोटा कि मु भी सुनी छी हम समस्त जानी छे जे गोटे सबुठ दुखदायक जिनस होची गोटे किन्नर मरिबा सबुठ कष्टदायक जेमति को कुहा जाय गोटे किन्नर मरि गले तांको संप्रदाय माने तांको कम्युनिटी रो लोक माने आसीकी मरि गला सब को झाड़ू रे मारंती ता ऊपर परिसरा करंती झाड़ा कर दियंती गोइठा विधा मारंती एमति काहे की करंती एक्चुअली से विषय मु जानिनी काहे कि ना से तरफ जाइनी सेटा मो गुरु माने जे जानथिबे किंतु आपण भी तो सुनी दिबे निश्चित हां सुनी समस्त सुनंती एबे देखछन कि कोई किन्नर ना लास्ट लेक्चर और के आज कल त हमें देखु छ आराम से किन्नर माने ताको लाश को नै कि जेमति साधारण तो सब दा करिया कथा सेंड करूछन हां गोटे नारी जंती सुहागी नै कि जाए गोटे किन्नर से सुहागी नै जाई परिबो अच्छा सेंता कर्म भी परिबो सब कुछ होई परिबो जहा जोट रीति जहा चलथिबो सेंति होई परिबो ए जो चप्पल मारिबा झड़ मारिबा ए सब मु भी सुनी छी बहुत तरह कि तू देखिनी अच्छा आज्ञा नै कुहा जाए जे एमति मारिबा पछर भी कारण अछि जे से माने भगवान को पाखरे प्रार्थना करंती जे नाही एमते आउ न हो आउ ए जन्म न पा एटा संपूर्ण मिच्छा कथा एटा न हो जी ऊपर वाला गढिला कसे गढिबे हमें जो हमें जीवन रे जो पाप पुण्य करिथबो ता कर्मटा को हमें ही भोगिबो और जन्म देला वाला ऊपर वाला कि से कोटे को जन्म दबो से गढिया केने गढिबे सब से ऊपर वाला हाथ एमति त हमें आपन को संगे आज बहुत कथा से जानिले छोट छोट कथा एमती किछि कथा जोटा कि आपण को मन भीतर अछि एवं जोटा दर्शक मानु को भी जणिया को चाहउचंती किबा आपण आपण को कम्युनिटी की जणिया को चाहउचंती मो गोटे मेसेज देबे मो कम्युनिटी पई का मो कहबा कथा तरे मु जानि छी भल पेबा समस्त मन अछि से पुरुष नारी हम इंदी ट्रांसजेंडर कम्युनिटी को भल पेबा समस्त मन अछि मु गोटे त रिक्वेस्ट करे के कम्युनिटी खास करी के कहू छी समस्त को कहू मेसेज करी के दउ छी भल पाओ संपर्क रख एंजॉय कर सब किछि कर किंतु केबे कहा पाई केबे जीवन को सुसाइड कर दिहनी खास कर हम कम्युनिटी लोक मन कहू देखो हम घर छला पे हमर कम्युनिटी सब किछि हमर कम्युनिटी से चलिबा हमें आज दुनिया रोजगार करने करिवो का ब्लेसिंग करी रोजगार करिवो किछि कर्म करी रोजगार करी खाइबो अच्छा से ता भीतर हमें केंति बंची भले रहिबो हमें भल पाउछु भल पाई कि ना गोटे पुल पुओ पाई सब किछि कर दोछु लास्ट तो जीवन दे दोछु ले मिलुछि कोन तम चित मिलुनी ना तो एमती करो सब किछि कर जीवन देखा करनी सुसाइड केबे करनी जोटा कि निहाती मु जेमती पूर्वरु पचारतिले भी जे सुसाइड केसटा बहुत मात्रा रे बर्तन बढ़ी जाय जोटा कि बंद हबा दरकार कारण समस्त रिक्वेस्ट करे कहू सब भौणी के रिक्वेस्ट करी कि ना कहू भल पाइबा पई के जीवन को सुसाइड कर दियनी तुम जीवनटा बहुत मूल्यवान जिनसटा निजे बंचिले आपे बंचिले बापर ना जंती गोटे कथा अछि निजे बंचिले बहुत किछि भोग कर परिबो शौक कर परिबो केते बेला एक पुओ आसो
ଗୋଟେ ଝିଅ ପାଇଁ ପୁଅ ବି ଆସିପାରିବ ତ କାହା ପାଇଁ କି ସୁଇସାଇଡ କରନି। ଆଚ୍ଛା ଆଉ ଗୋଟେ କଥା ପଚାରୁଛି, ଆଜିକାଲି ତ ସୋସିଆଲ ମିଡିଆ ଜମାନା, ସୋସିଆଲ ମିଡିଆରେ ବହୁତ ଆଜିକାଲି ତ ମାନେ ଯାହାକୁ ଦେଖ ସୋସିଆଲ ମିଡିଆରେ ଅଛନ୍ତି। ତ ଆପଣଙ୍କର ବି ତ ସୋସିଆଲ ମିଡିଆରେ ଆପଣ ଗୀତ ଭିତ ଆପଣ ବହୁତ ବଢିଆ ରିଲ୍ସ କରନ୍ତି, ଲୋକ ବହୁତ ଫ୍ୟାନ୍ ଫଲୋଇଂ ବି ଆପଣଙ୍କର ଭଲ ଅଛନ୍ତି। ଆଚ୍ଛା ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କୁ କେତେ ଜଣ କହିଲେଣି ବାହା ହେବା ପାଇଁ? ବହୁତ ଜଣ ଏମିତି ଆସିଲେଣି, 5-6 ଜଣ କହିଲେଣି। ଆଚ୍ଛା ଗୋଟେ ମଝିରେ ଆସିଲା, ମୁଁ ତାକୁ ଇନଷ୍ଟାରେ ବ୍ଲକ୍ କରିଦେଇଛି ସବୁ। ଆଚ୍ଛା ହଁ ମତେ ବ୍ଲକ୍ କରି ବାରମ୍ବାର ମେସେଜ କଲା, ତମ ଘର ମ୍ୟାରେଜ କର ଇଏ କର ଦୁନିଆ କଥା ମେସେଜ କଲା, ବ୍ଲକ୍ କରିଦେଇଛି ସବୁ। ଆଚ୍ଛା ହଁ ତାମାନେ ଆମେ ବର୍ତ୍ତମାନ କଣ ଜାଣିବା, ଆପଣ ଫାଙ୍କା ଅଛନ୍ତି ନା ତାଙ୍କୁ ଜଣେଇଦେବା ଯେ ନାଇଁ ଆପଣ ଅଲରେଡି ଏନଗେଜ ଅଛନ୍ତି, କେହି ଆସନ୍ତୁ? ନାଇଁ ନାଇଁ ମୁଁ ଫାଙ୍କା ଅଛି, ମୋର ତ କୌଣସି ଏନଗେଜ ହବାର ଦରକାର ନାହିଁ। ମୁଁ ଜାଣିଛି ଏଇଥିରେ ବହୁତ ଟେନସନ, ଆଉ ଯଦି କାହାକୁ ଭଲ ପାଇଲେ ବି ସେ କହିବ କୋଉଠି ଅଛୁ, କଣ କରୁଛୁ, କୋଉଠି ଅଛୁ, ତାପରେ ଟାଇମ ୱେଷ୍ଟ, ନିଜର ମନ ଦୁଃଖ ହବ। ଆଜି ସେ ପୁଅ ଯଦି କାହା ସହିତ ଗପିଲା, ଝିଅ ସହିତ ସମ୍ପର୍କ ରଖିଲା, ତାକୁ ଶୁଣିଲେ ମନ କଷ୍ଟ ହବ। ତେଣୁ ଏମିତି ଲାଇଫରେ ଏକା ରୁହ, ଭଲରେ ରୁହ, ଏନ୍ଜୟ କର, ରୋଜଗାର କର, ଶାନ୍ତିରେ ଖାଇକି ଘରେ ରୁହ। ଫ୍ରେଣ୍ଡସିପ କରିବେ ଲୋକଙ୍କ ସାଙ୍ଗରେ ନା ଫ୍ରେଣ୍ଡସିପ କରିବାକୁ ଫ୍ରେଣ୍ଡସିପ ତ ଆଜି ଦୁନିଆରେ ଫ୍ରେଣ୍ଡସିପ ନ କଲେ ତମେ ଆଗକୁ ବଢି ପାରିବେନି ନା। ନିହାତି ଭାବରେ ଫ୍ରେଣ୍ଡସିପ କରିବା, ଫ୍ରେଣ୍ଡସିପ କରିବା, ବୁଲିବା, ଖାଇବା, ମସ୍ତି ଏସବୁ ତ ନିହାତି ଜରୁରୀ ଲାଇଫରେ। ସମସ୍ତଙ୍କ ଲାଇଫରେ ଜରୁରୀ, ଏଇଟା ମଣିଷ ମାତ୍ରେ ଜରୁରୀ, ଏଇଟା ରହିବ। ମାନେ ଏଇଟା ମୋ ନିଜ କଥା ଗୋଟେ ପଚାରୁଛି, ସାଧାରଣତଃ ଗୋଟେ ପୁଅ ଆଉ ଗୋଟେ ପୁଅ ସହିତ ବୁଲିଲେ ଲୋକ କିଛି କୁହନ୍ତିନି, ଗୋଟେ ପୁଅ ଗୋଟେ ଝିଅ ସହିତ ବୁଲିଲେ ମଧ୍ୟ କିଛି କୁହନ୍ତିନି। କିନ୍ତୁ ଗୋଟେ ପୁଅ ଯେତେବେଳେ ଜଣେ ଟ୍ରାନ୍ସଜେଣ୍ଡର ସହିତ ବୁଲେ ସେତେବେଳେ ବହୁତ ଲୋକ ବହୁତ କଥା କୁହନ୍ତି, ବହୁତ। ସେ ପୁଅ ପାଇଁ କି ବି ସହିବା ବହୁତ କଷ୍ଟ ହେଇଯାଏ, ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ତ ବହୁତ କଷ୍ଟ ଥାଏ, ମୁଁ ଜାଣିଛି। ତ ଏଇ ଯୋଉ ଏ ଲୋକଙ୍କ ନଜରିଆ ଟା କଣ, ଗୋଟେ ମୁଁ ବାସ୍ ଏତିକି କହୁଛି, ମୋ ଆଡୁ କହିବି ଯେ ମଣିଷକୁ ଗୋଟେ ମଣିଷ ନଜରରେ ଦେଖନ୍ତୁ, ଯେ ଇଏ ଛକା, ଇଏ କଣ ମାଇଚିଆ, ମାନେ ଏଇ ଯୋଉ ୱାର୍ଡ ଗୁଡାକ, ଏଇ ଶବ୍ଦ ଗୁଡାକ ଗୋଟେ ମଣିଷକୁ ବହୁତ ଆଘାତ ଦିଏ। ନାଇଁ ମୁଁ କହିବି ମୋ କଥା, ମୁଁ ଯେତେବେଳେ ବାହାରେ ବୁଲିଛି, ଏବେ ବି ବୁଲେ, ମୁଁ ମତେ କେମିତି କିଛି କହିନାହାନ୍ତି, କେବେ ଶୁଣି ନାହିଁ। ଅନେକ ଲୋକ ଅନାନ୍ତି, ଅନେଇଲେ ମତେ କିଛି ଫରକ ପଡେନି। ମୁଁ ଆଉ ଗୋଟେ ବଡ ମେସେଜ ନେବି ଆପଣଙ୍କଠୁ। ଆଜ୍ଞା ଆଜିକାଲି ଯେମିତି ପ୍ରଥମରୁ ପଚାରିଥିଲି, ଯୋଉ ଛୋଟ ଛୋଟ ପିଲା ଗୁଡାକ, ପୁଅ ଗୁଡାକ ସ୍କୁଲରେ ପଢୁଥିବା, ମାନେ ଯୋଉମାନେ ଅବି ନିଜକୁ ଝିଅ ଝିଅ ବୋଲି ସେମାନେ ଫିଲ୍ କରୁଛନ୍ତି, ତାଙ୍କୁ କଣ କହିବେ? ସେମାନେ ଏମିତି ବଦଳି ଯିବାଟା ଦରକାର ନା ନାଇଁ? ଯୋଉ ପୁଅ ହେଇକି ଅଛନ୍ତି ନିଜକୁ ଚେଷ୍ଟା କରନ୍ତୁ ସେ ପୁଅ ହେଇକି ରହିବା ପାଇଁ। ନାଇଁ ସେ ଯାହା ହଉଛନ୍ତି ହୁଅନ୍ତୁ, କିନ୍ତୁ ଫ୍ୟାମିଲିରେ ରୁହନ୍ତୁ। ମୁଁ ଗୋଟେ କଥା ମେସେଜ ଦେବି, ତେଣୁ ନିଜ ଫ୍ୟାମିଲି ରୁହନ୍ତୁ, ଭଲରେ ରୁହନ୍ତୁ, ପାଠ ପଢିକି ରୋଜଗାର କରନ୍ତୁ। ସେ ଯାହା ହଉଛନ୍ତି ହୁଅନ୍ତୁ, କିନ୍ତୁ ଭଲ ରୋଜଗାର କରି ଶିଖନ୍ତୁ। ଭଲ ରୋଜଗାର କରିକି ଜବ୍ କରିକି ନା ନିଜକୁ ମେନ୍ ଷ୍ଟ୍ରିମ୍ ହେଇକି ଚଳନ୍ତି ଚେଷ୍ଟା କରନ୍ତୁ, ମାନେ ଘର ଦ୍ୱାର ଛାଡିକି ନ ଯାଆନ୍ତୁ। କିନ୍ତୁ ଘରେ ସୁଖ ଅଛି, ସେ ସୁଖଟା କୋଉଠି ମିଳିବନି। ଆମେ ଆଜି ବାଛନ୍ତେ ବୁଲିବୁ ଗୋଟେ ଘରେ। ଆଜ୍ଞା, ଏଇଟା ବହୁତ ବଡ ଦୁଃଖର କଥା, କାରଣ ପ୍ରାୟ ମାନେ କମ ବୟସ ପିଲା ଯୋଉମାନେ, ଯଦି ମତେ ବି ଦେଖୁଛନ୍ତି ମୋ ଭିଡିଓ, ମୁଁ ତାଙ୍କୁ ବି କହୁଛି, ତେଣୁ ଯଦି ଆପଣଙ୍କ ମନ ଭିତରେ ସେମିତି କିଛି ଉଠୁଛି ତାକୁ ଦବେଇ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ପାଠଶାଠ ପଢିକି ମଣିଷ ହେବା ପାଇଁ। ମେନ୍ ଷ୍ଟ୍ରିମ୍ରେ ରୁହନ୍ତୁ, ଚାକିରି କରନ୍ତୁ, ଯୋଉଟା କି ପାଠଶାଠ ପଢିଲେ ହିଁ ଆପଣ ମଣିଷ ହେବେ, ଆଗକୁ ବଢିବେ। ଏମିତି ଯୋଉ କହନ୍ତି ଯବାନ ସମୟରେ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଘରୁ ବାହାରିକି କେବେ ଯାଆନ୍ତୁ ନାହିଁ, କାରଣ ବହୁତ କଷ୍ଟ ସହିବାକୁ ପଡେ, ବହୁତ ହି କଷ୍ଟ ସହିବାକୁ ପଡେ। ଯେତେ ବି ଆମେ ଦେଖିଲୁଣି, ଆପଣ ଅଲଗା ଟ୍ରାନ୍ସଜେଣ୍ଡର ମାନଙ୍କର ମଧ୍ୟ ଆପଣ ଇଣ୍ଟରଭ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ବି ମୋର ଗୋଟେ ରିକ୍ୱେଷ୍ଟ, କେବେ ଘର ଛାଡିକି ଯାଆନ୍ତୁନି। ଘରେ ଚେଷ୍ଟା କରନ୍ତୁ ବାପା ମା ଭାଇ ଭଉଣୀଙ୍କ ତାଙ୍କ ସାଙ୍ଗରେ କଥା ହେବା ପାଇଁ। ଆଜିକା ଡେଟରେ ସବୁ କିଛି ଆକ୍ସେପ୍ଟ କଲେଣି ନା କଣ? ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ବି ଗୋଟେ ପିଲା ତାର ଇଚ୍ଛାକୁ ନେଇକି ଚଳେଇ ଚାହୁଁଛି, ବାପା ମା ବି ତ ସପୋର୍ଟ ବି ଦିଅନ୍ତି ସେତିକି ତାକୁ। ଆଜିକାଲି ପରିବାର ଯଦି ସପୋର୍ଟ ନ ଦେବେ ତ ପିଲାମାନେ ପଳେଇବେ। ଫ୍ୟାମିଲିର ସପୋର୍ଟ ଦରକାର ଯେ ମୋ ପୁଅ ଯାହା ବି ହଉ, ମୋ ପିଲା ସିଏ ଗୋଟେ। ତାକୁ ବାପା ମାଙ୍କୁ ରିକ୍ୱେଷ୍ଟ କରି କହିବି, ଘର ଫ୍ୟାମିଲି ରିକ୍ୱେଷ୍ଟ କରି କହିବି, ସେ ଯାହା ବି ହଉ, ସେ ତମରି ଛୁଆ, ତମରି ଅଂଶର ଛୁଆ, ସେ ତାକୁ କେବେ ବାଛନ୍ଦ କରନି। ପ୍ଲିଜ ରିକ୍ୱେଷ୍ଟ କରିକିନା କହୁଛି, ତାକୁ ସପୋର୍ଟ ଦିଅ, ତାକୁ ଭଲ ବାଟ ଦେଖାଅ, ଗାଇଡ କର, କୌଣସି ଜିନିଷ ବାଛନ୍ଦ କରନି। ତା ସଉକ, ତା ଇଚ୍ଛାକୁ ପୂରଣ କର। ସେଟା ବି ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କରିବାକୁ ଚାହିଁବି। ଯଦି ପରିବାର ଠିକ ହେବେ ତ ପିଲାମାନେ ବି କେବେ ଘର ଛାଡି ବାହାରକୁ ଯିବେନି, କୌଣସି ଅସୁବିଧାର ସମ୍ମୁଖୀନ ହେବେନି ସେମାନେ। ଆରେ ଭଗବାନ ଡାକ, ସେ ଯୋଉ ଭଳି ପିଲା ଜନ୍ମିଛନ୍ତି ତମର, ସେ ଲକ୍ଷ୍ମୀ, ସେ ଗୋଟେ ଘରର ଭାବ। ଯୋଉ ବାହାର ଲୋକମାନେ ତାଙ୍କ ଘରେ ନେଇକିନା
ସମ୍ମାନ ଦଉଛନ୍ତି, ତାଙ୍କର ମୁଣ୍ଡିଆ ମାରୁଛନ୍ତି, ତମେ ଭାବ ତମେ କିଛି ଘର ଲୋକ କରିପାରିବନି, ଆରାମସେ କରିପାରିବ। ଯାହା ହଉ ଖୁସି ଲାଗିଲା, ବହୁତ ସମୟ ଆପଣ ଆଜି ଆମକୁ ଦେଲେ ଏବଂ ବହୁତ କଥା ବି କହିଲେ, ଆପଣଙ୍କ ନିଜର କାହାଣୀ ବିଷୟରେ କହିଲେ। ଆଉ ଦର୍ଶକଙ୍କୁ ଏତିକି ମୋର ଅନୁରୋଧ, ଇଏ ହେଉଛି ଆମର ଏଇ ଚ୍ୟାନେଲର ଫାର୍ଷ୍ଟ ଭିଡ଼ିଓ, ତେଣୁ ଗୋଟେ ଫାର୍ଷ୍ଟ ଭିଡ଼ିଓ ହିସାବରେ ଆମେ ପ୍ରଥମ ପାହାଚ, ପ୍ରଥମ ଜଣେ ମୁଁ କହୁଛି ଜଣେ କିନ୍ନରଙ୍କଠୁ ଆମେ ଷ୍ଟାର୍ଟ କରିଛୁ। ତେଣୁ ଯେମିତି କଥାରେ ଅଛି କିନ୍ନରଙ୍କର ଆଶୀର୍ବାଦ ସବୁବେଳେ ସାଥରେ ଥାଏ। ଆଉ ମୁଁ ବି ଚାହୁଁଛି ଆପଣ ମୋଠୁ ବୟସରେ ସାନ ବି ହେଇପାରନ୍ତି, କିନ୍ତୁ ଆଜ ଏ କିନ୍ନର ମୁଁ ଚାହୁଁଛି ଆପଣଙ୍କର ଆଶୀର୍ବାଦ ଆମ ପାଖରେ ଥାଉ। ମୋ ମୁଣ୍ଡରେ ମୋ ଆଶୀର୍ବାଦ ସବୁବେଳେ ମୋ ଭାଇମାନଙ୍କ ଉପରେ ଅଛି, ଆଗକୁ ବି ରହିବ। ମୋ ଭାଇମାନେ ଭଲ କାମ କରୁଥାନ୍ତୁ। ଯାହା ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ଏତେ ସମୟ ଦେଇଥିବାରୁ। ବାକି ଦର୍ଶକଙ୍କ ଟିକେ କହିଦିଅନ୍ତୁ, ନୂଆ ଚ୍ୟାନେଲ ଆମକୁ ଟିକେ ସପୋର୍ଟ କରିବେ, ସହଯୋଗ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆମର ଚ୍ୟାନେଲ ଟିକେ କଥା ଟିକେ ମସ୍ତି, ଏଇଟା ବହୁତ ଭଲ ଚ୍ୟାନେଲଟି ଆରମ୍ଭ ଷ୍ଟାର୍ଟିଂ ହେଇଛି। ଆଉ ସମସ୍ତେ ବି ମୋ ଉପରେ ବି କାହା ଦିନ ପଡ଼ିବ, ସେ ବି ଆସିବେ ଇଣ୍ଟରଭ୍ୟୁ ଦେବେ, ଏମିତି କାଷ୍ଟ କରିବେ ଯେମିତି ଆଜି ଆମେ ଦହିବରା ଖାଇ ପାରିଲୁନି। ଆଉ କଟକ ପ୍ରସିଦ୍ଧର ବହୁତ କିଛି ଅଛି ଜାଣିବା, ବୁଲିବା, ଟିକେ ଆସିବା, କଥା ହେବା, ଟିକେ ମସ୍ତି କରିବା। ଟିକେ ଆସିବା। ଆଜି କିନ୍ତୁ ମସ୍ତି ହେଲାନି, ପୁଣି ଆଉଥରେ ଆସିବେ, ଆଉଥରେ ମସ୍ତି କରିବା। ମେଘ ପାଗ ହେଇଥିବାରୁ କିଛି ହେଇପାରୁନି, ଝିପଝିପ ବର୍ଷା ପଡୁଛି। ଆଉ ଏମିତି ପାଗ ଭଲ ଚେଞ୍ଜ ହେଲେ ଆସିକି ଆଉଥରେ ବି କରିହେବ। ଠିକ ଅଛି। ମୁଁ କଟକ ଚିନୁ, ନମସ୍କାର। ଜୟ।